नमस्कार महापंचायत एक स्वतंत्र अध्याय को स्वागत करुच्छे शांति भूषण। आज महापंचायत प्रसंग रही चाषी को चौमुखी ठकई एटी आम आसी पहुँची बालेश्वर बाहानगार पणपणार। एटी चाषी को चारिपटर शोषण कर लोन ठकई जमा टंका हड़प धान टंका गायब एवं शेषे एस एस जी ग्रुप जो मैंने महिला से टाँव हड़प कर तो आम से कौचु जो चाषी को एटी चारिपटु शोषण कर महापंचायत आज यही दुई पंचायत लोके चाषी मैंने एकाठी होती से निसाब करेंगे केमी से शोषण शिकार होती ये शोषण पक्ष किए अच्छी आम जो जगार अच्छु पणपणा ये पाखे सेवा समवाय समिति अच्छी सेवा समवाय समिति चाषी मैंने लोन नहीं टा डिपोजिट करती दुई तीन वर्ष होने ठकईर शिकार है जहाँ कह लोन टंका आउ जमा टंका आकु मिसेले पाखापाखी 16 कोटी टंका ठकई होती एथेर बड़ बड़ लोक हाथ मध्य अच्छी। गुरुत्वपूर्ण कथा है जे पूर्वतन सेवा समवाय समितर संपादक थिले देहांत होला अचानक देहांत होला रेलवे लाइन कड़ू शब मिलला तो आज महापंचायत रे ये पूरा घटनार खुलासा करिबे किछि चासी आ पछरे किए अच्छी काहेकि चासी को ठकई करागला एम पछरे जो बड़ बड़ हाथ अच्छी से मत खुलासा हे मो सहित जो मैंने अतिथि रही मुझे परिचय करदे येपटू जदि आप देखिए श्रीकांत बेहरा जी स्थानीय बुद्धिजीवी अच्छा आम सहित पाखक प्रदीप कुमार बेहरा अच्छा चाषी नेता पाखक दयानिधि गिरी अच्छा सी पूर्वतन सरपंच रमाकांत मल्लिक से एथरक सरपंच पणपणार पाखक अनिरुद्ध बेहरा अच्छा जे बीजेपी नेता पाखक पूर्णचंद्र लेंका अच्छा जे स्थानीय बीजेडी नेता समस्त को स्वागत करुच्ची आमे आरंभ करवा प्रथम चाषी नेता पाखु चाषी तो कहे चाषी अच्छा चाषी नेता प्रथम आरंभ करवा प्रदीप बाबू आप प्रथम टे कहतु अल्पर कहे ये ठकईर परिमाण केते हम केते चाषी को ठकई कर आम जो कौन चौमुखी शोषण केमी कर समस्त को नमस्कार आम मानक दुख ये चाषी मानक दुख बर्तमान सुधा कई शुणुना आम बारंबार स्थानीय आम अंचल बालेश्वर जिलार जिलापाल महोदय को सेवा समवाय समितर मुख्य जे डायरेक्टर को देचु रजिस्टर को सीआरसी बारंबार आमको आश्वासना दौंस जमाकारी मानक टंका हाँ फेरे दिजो अडिट पर दिजो दिन पर दिन गढ़ी चलती आ भितर अनेक जमाकारी लोक देहांत भी होगले झाल बुहा दन को डिपोजिट करते छोट मिनी बैंक तो बैंक ना टाइम फेरी पाइबे कि आश्वासना दौर प्रशासन प्रशासन मुझे आपके ये चाषी मैंने कहे जो मैंने ठकईर शिकार होती आगे प्रथम आप कहूँ आप पूरा कागज पत्र धरिकी आज आप लोन नहीं ठकईर शिकार होती जमा टाँग रखते लोन मुशोध करी से टकर ठकईर शिकार होती मो ना दासरथी महापात्र पिता हर महापात्र साखीन मैत्रापुर मुणपणा सेवा समवाय 18/6/2019 मसीह 45,000 टकर ऋण नहीं 4/2/2020 मसीह उक्त टंका को तत्कालीन संपादक प्रदीप्त दास को परिशोध कली से मोर जमा खातारे पैसा पैठ करी दस्तखत करी से दिनकर तारीख पकाई मते रिसीट मध्य देथिले परवर्ती पर्यायर मुझे जिते बड़े 2020 ऋण नवापी पुनरा चाष ऋण नापी चाहे सेत से बहिष्कृत हो सारी से संपादक जे थिले से कहले आपणकर पैसा जमा खातारे जमा होना तेणु आप ऋण पाइबे ना आसान जमा खाता निश्चय अच्छा एथेरे केते टंका आपण कहउछन लोन नैथिले केते टंका मते खाली बतै दियंतु 45,000 टंका लेखै 45,000 टंका नैथिलि 45,246 टंका परिशोध करिस माने 246 टंका आपण सुधो सुधो परिशोध करिस ये 2020 मसार परिशोध करथिले परिशोध एबे किंतु आपण कहउछन जे आपण टंका नार टंका गडुछ टंका गडुछ ता माने आपण के 45,200 टंका सुझिया पडियो सुझिबा को पडियो अच्छा एथि पई आपण काहु दाई करबे काई केमथि हला एथि पई मु दाई करूछि विभागीय विभाग को दाई करूछि सरकार को दाई करूछि समस्त के दाई करूछि कारण मु जने साधारण चाषी मुझे परवर्त पर्यायर ऋण नपाए मुझे चाष कम करी कमी मो संसार चलो कमी लोन देवे ऋण डिफल्टर जेहेतु मुझे डिफल्टर
ए बाबद ब्यांक को जाइ एमआई पाखक जा एआरसीएस पाखक जा डीआरसीएस पाखक जा जिला जे समवाय ब्यांक को जाइ आपणकर ब्रांच जे समवाय ब्यांक को जाइ इवन डिस्ट्रिक्ट कलेक्टर को मध्य बाय पोस्ट रे मु जणै छी समस्त ए एटी अछि आमे देखु छी आपण को प्रमाण आपण को मु दै छी प्रमाण आमे देखु छु ये होची गोटी चासी रो कथा आपण देखु तु ये दासी रो दासर थी बाबू जहा कहउछंदी जे 45000 टका से लोन लेथिले एवं 2020 मसिया रे 45260 टका शुद्ध आकार से सुदिले सब ऋण मूल शुद्ध सब सुचछंदी किंतु एबे भी आपण को नारे लोन टका गडु छी एमती आपण को भली एमती अनेक चासी एमती ठकर शिकार ठीक अछि जण जण के आमे पचारीबा जो माने कहिबे से माने ठियाई कहिबे जण जण जो माने खाता आनि जों प्रथमे निज खाता को देखै के कोंदो आपण आपण आगे खाता आनि गेछथि आपण लोन ठकै रो शिकार हेछथि ना आपण जमा टंका हडबै छी कोन हेछ आपण को धरि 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 किटा कोंदो मोर जमा टका हो जो हडबै छी ठीक आगर हम दासथि जो कहि होले सही अनुसार आमे थाना को गलु प्रत्येक तांको ऑफिसर मान को सब गलु तांको सब कहिलु कोई सला फले एठिकार समती सब बेले जो बेस माने आसी के सब बुझांती हो मिलियो पैसा के छप मिल पारु केते टंका पर हम मोर 4 लाख टंका अछि आ ऊपर ए देखि को हां मोर 4 लाख टंका अछि हां 4 लाख टंका डिपॉजिट करथिले आज्ञा किंतु आपन को टंका वर्तमान अछि सुरक्षित अछि ना नै ताबे हम जानि नै जानि ना आज्ञा टंका मिलिबो कि नै ताबे हम जानि नै हम त सब बेले बारंबार हम आसे कहू छु आपन को मन रे कोन संदेह होछि जे 4 लाख टंका से माने उठै खाइ दै छथि ना किछ हड़प होई छी किछ संदेह होई ना मो पाकर तो बही अछि बही अपन पाकर अछि आज्ञा किंतु जेहेतु सेवा समवाय समिति रो पाखा पाखी 8 कोटी जा कहतले आज्ञा जे 8 कोटी पाखा पाखी जमा टंका हड़प होई छी सेतिर अपन को 4 लाख टंका रो भाग मध्य थाइ पारे आज्ञा तो मन रे अपन कोन आछि एबे ना मु तो 2 लाख रखथिनी मास मास फीस पैसा नेउथुनी तापर गोंडोल शाखा से बंद बंद हे गेला ओ फीस टंका मु पाई पारुनी जो मास के उठे आ 2 लाख टंका वर्षिका फीस रखथिनी छुआ पिला पाठ साल पढ़िबे मा हमर 100 वर्ष रो मा जने अछि तांको पीछे औषध पत्र खर्च हंटन सो होजो त आमे बड़ असुविधा रे अभ्यास समीकरण होजे धान भी ए वर्ष मु सोसाइट रे देई पालि मो 37 क्विंटल धान आसला धान भी मु गुटे धान भी देई पालिनी धान भी बिकि पालिनी बिकि पालिनी बोले जाओ टारगेट नै से बात आम बड़े असुविधा हईराण होमें अच्छे चलुचे थाना थाना को जाती थाना कहीं किसी बुझुना अच्छा ठीक अच्छे आज हाथ देखो आप मैंने लोन ठकईर शिकार होती जमा टाँह हड़प होती आप कहे ठिया कहते ठिया मो झी रखी थी 120,000 टाँग झील बाहर कर सारापर से रखी थी बैंक बैंक रू एम शिखे कहले बैंक कौन कम सुध सोसाइट रखी दिव सोसाइट अधिक सुध अधिक सुध हम रखी दिव से छुआ जापार लाणी रखीदेला बैंक रू टा उठे आोसाइट रखे सोसाइट रखीदे लक्षे 20,000 टाँग लक्षे 20,000 एवं अच्छी टाँग आप कहते टाँग मिले आपको मुझे जानवी बर्तमान तो सी सोसाइट तो बंद हो गला सी तो मरीगला जहाँ जी आईला से तो मरीगला मारदे मारदे कि किए मरीगला मुझे जानी आज्ञा मैंने रेल लाइन कटू जहाँ सब मिले रेल कौन तक ना था उपेन्द्र मंड मोर फिक्स सोसाइट फिक्स अच्छी 50,000 लोन नहीं 2,20,000 खाता तो ना मु बैंक माध्यम रु पचारलारु जा बुझिली जे 2,20,000 टंका मनारे लोन हेछि एवं अपन लोन नै थेले केते 50,000 50,000 लोन नै थेले हां आउ एवं फिक्स रखछि फिक्स पैसा भी पाइ पर नै हां एवं गुटे लखे टंकार फिक्स भी कागज भी मते जो दे माने थरे लोन पाइ आस्तिले फिक्स लोन न पाइ मते कहले देई जाओ कागज तापर आउ से लोन तो मिलनै कि मोर से फिक्स कागज भी आज बन्द मिलनै जो रखिथिले संपादक प्रदीप दास से त मृत एवं तांके निजे सुसाइड कले कि तांकु मारि दिया गला से कहता आमे भी कोइ परबानी किंतु आमे पैसा पाइ परनु जदि अर्गस टीवी माध्यम रे आमे पैसाटा बा ऊपर लेवल पंते बा सरकार लेवल पंते जाई परिबो आमे अर्गस टीवी को धन्यवाद देबु एबा अदर भी आमे कलेक्ट संदेह का ऊपर के माने ए जो तळिया कर्मचारी से माने केवल तळ कर्मचारी नन एमान को सहित राजनेता भी रहिछंती होइती आंकर ऊपर ऑफिसर भी एमान कर हाथ अछि नेता अछंती नेता अछंती बुझले कि माने ए लोकल नेता ना के लोकल नेता भी बाहर नेता भी अछंती अच्छा कारण एमिति गुटे जनमंच करा जायतिला से जनमंच जो माने करथिले आज से मानन को अर्गस टीवी खबर देथिले विषय माने ठीक आसी नांती से माने औचंती घोटालार प्रथम कर्मकर्ता माने जो माने नेता जे माने नेता प्रथम जनमंच करथिले डाकीथिले एमएल एमपी के एमएल को डाकीथिले सेई जनमंच रे जे माने थिले सेई किछि काम छाडी देले आ से मानन कर नेता कर देखा नै
किंतु से नेता अर्गस माध्यम भी खबर होता आज गोटे महापंचायत होने आसी ना ये घोटाला से संपृक्त संपूर्ण संपृक्त जो मैंने पूर्वतन थे पूर्वतन थे संपूर्ण संपृक्त सोसाइटी बंद थी बेले मो ना नौ नहीं जो बड़ राजनेता से जी पैसा रखी थे से समस्त पैसा फेरी पाई कि गरीब गुरुवांगर गरीब गुरुवांगर पैसा मिलला नेता जो पैसा रखले से नेता जो जो नेता रखितले जो नेता आसी नांती से नेता माने ही पैसा से माने तांकर परिशुद्ध कर लेछ ठीक अछि ठीक आपण कोहुं आपण तो थिले पूर्वतन निर्देशक थिले कोहुं एटी चासी अभिजोग करछन जे पूर्वतन जो माने थिले नेता माने से मानकर बहुत भाग अछि ए घोटाला रे नेता मानकर भाग न थाई पारे दुर्नीति करछन कर्मचारी एवं बैंक मिसिक करछन संप्रद भार कारण एते बड़ दुर्नीति केवल सोसाइटी कर्मचारी माने करि परिबे नाही कारण सोसे जो पारफानिया अच्छी जो लोन देवार जो सिस्टम अच्छी से कहूँ प्रथम लोन मैंने अप्लाई कला बैंक जांच कर सब डॉक्यूमेंट जमीर डॉक्यूमेंट अन्य सब जांच कर लोन देव से बैंक वाला जांच कर जानू कि लोन से मन इच्छा सैंक्शन कर बैंक मैंने कौन कहते हैं समवाय बैंक जो गोपालपुर अवस्थित महाना ब्लक गोपालपुर अवस्थित अच्छा अंडर अंडर पणपणा सेवा समिति जाने डॉक्यूमेंट भल भाव जांच करना जांच न कर अभिनय कर कहीबन समय कह बैंक प्रत्यक्ष भाव इनवल्व अच्छी अच्छा नेता कथा जो उठी नेता मैंने हूँ तो सुरक्षा कई देख पारती दुर्नीति जना पड़ा क्या तार परिचय अनुजाई हूँ कि अन्य कौन स्वार्थपी हूँ तो सुरक्षा दे पारती दुर्नीति कर लोक सन्देह ये कहते आम गरीब गुरुआ बोले आम पैसा फेरी पार्टी बड़ बड़िया लोक पैसा बड़बड़िया प्रभाव अच्छी जो टाँग रखी प्रभाव विस्तार कर टाँगा नहीं गला मुझे डायरेक्ट थी बेले मुझे प्राय अधिक थे 2015 अधिकांश समय सोसाइटी बसे बहुत समय देखे सोसाइटी अनियमितता चली सोसाइटी कर्मचारी मैंने ठीक समय आसुना सोसाइटी कर्मचारी मान चलचल हावभाव जीवनशैली से निजे काम नक जन जन का चार्टा पांचा लोक एम्प्लॉय रखी थे हाथ में पैसा देखिए अच्छा तेनाली सब लक्ष्य कर सब देखिए किसी दुर्नीति निश्चित होती ना एभिया संभावना हाँ ना तेनालीर मुझे बहुत बार प्रतिवाद कर मीटिंग में प्रतिवाद कर मीटिंग कला शुणी नकला मुझे मीडिया बहुत थर देमी मीडिया प्रतिवाद कला एआरसीएस डीआरसीएस और बैंक मैनेजर सब आसते और मत डक पठेले आप बारंबार मीडिया को दौरान तेनाली आप कौन समस्या मत आमको कहतु मुझे एक उपस्थापन करी जे आप दीर्घ सात वर्ष हो गला एजी भी करना जो साधारण बैठक सात वर्ष होगा एजी होना आम जना पड़ा चाषी टाँचा लोन टाँचा आउ ये जमा टाँचा उभय हड़पी के जना पड़ा जितेबाला लोक मैंने बारंबार टाँचा आसिक नपाइले लोक मत पचारे सन्देह कर पचारे तुम्हें कहीं बारंबार आस सी कहते हैं गोटे व्यक्तिगत कथ तुम मुंड खेल आवश्यक ना अच्छा कहीं कहते लुचा कथा लुचा कौन कारण लुचे दिखती कथा तेणु दुर्नीति जना पड़े टाइम सरीगला लोक पाले कौन लोक पाले जमा करी पाले ना कि ऋणी पाले ना कि न पाइले से जना पड़े दुर्नीति जमा जापारे आम जापर सुरा खाली भाव एक्जाक्ट जिन जानपर आप गोटे बडी पार्ट गवर्नमेंट दायी हाँ दायी लोक मैंने के पैसा फेरी पाइबे से आम तरफ समय समिति तरफ तो कौन उद्यम करें आम व्यक्तिगत तरफ जो बीजेपी दल जो कर्मी अच्छे से हिसाब से कहूँ बीजेपी तरफ आम बहुत उद्यम कर 2015 मसीह आरंभ आम जो सुराग पाइल जो दुर्नीति होम एआरसीएस को डीआरसीएस को कमिशन राज्य कमिशनर को एवं जिलापा लिखित भाव में देचु एवं बाबद अवगत आम जो एमएलए अच्छा एमपी अच्छा जनईचुमें कमिशन साथ आलोचना कर जिलापा आलोचना कर खाली आलोचना सीमित रही चाषी मैंने सरपंच आज्ञा आपतु आप सरपंच हेले आगु तो जानते हैं कहतु ठिया कहते ये जो चाषी ये जहाँ अभियोग करे मिलमिशिक समस्ते खाई पैसा लोन टाँचा खाइले जमा टाँचा खाइले चाषी धान टाँचा खाइले ये माँ मान टा भी खाइले जे घोटाला आज नुह बहुत दिन समस्त जानते समस्त टाँचा भी हड़प एम दस्खत कर ऋण नुआ बोली चाहिए किंतु कहीं ऋण सुझिया फर नुह करेन्ट कर गले घर कंतु चेक दस्खत कर एमाउंट के पड़ा ये ना समस्त ऋणटा बढ़ीगला कहीं टाटे आने मैंने जो लिखला हजार टाँह लिखीदे जहाँफल लोकर मैंने जाल दस्खत जाल दस्खत करी से ऋण आउ कि लोकर सेविंग बो से भी जाल कर किसी जो जमा कला बेले गोटे खालटार रसी दे जमा प्रकृत खाता को चढ़ी कि पकेट को नहीं जाइए जहाँ फल आ कि लोक जी जावास ट्रांजाक्शन
ତାଙ୍କ ଫିକ୍ସଟା ଠିକ୍ ରହିଛି, କିନ୍ତୁ ଫିକ୍ସ ଭିତରେ ଯେଉଁ ପଇସା କିନ୍ତୁ କେତେ ଲୋକଙ୍କର ଏଠି ଯେଉଁ ଲୋକ ପାଖାପାଖି 200 ଲୋକ ଅଛନ୍ତି, ଆମ ଆସିବେ ଆପଣ କହିବେ ଆଉ ଜଣେ କହିବେ 200 ଲୋକ ପାଖାପାଖି ଅଛନ୍ତି, କେତେ ଲୋକ ଠକେଇର ଶିକାର ହେଇଛନ୍ତି ଆପଣ? ଆମର ଏଠି 900 ଲୋକ ଠକେଇ 900 ଲୋକ। ଆପଣ ପୂର୍ବତନ ସରପଞ୍ଚ, ଆଚ୍ଛା ଏକ୍ଜାକ୍ଟ ଫିଗର ଆପଣ କହିପାରିବେ ଯେ କେତେ ଲୋକ? ମୁଁ ଯାହା ଏଠି ଖବର ନେଉଥିଲି ଯେ ଏଠି ପାଖାପାଖି 3900 ମେମ୍ବର ଅଛନ୍ତି, ଲୋନ୍ ନେଇଛନ୍ତି 2000, ଧାନ ବିକିଛନ୍ତି 42 ଜଣ 2018 ଯେଉଁମାନଙ୍କ ପଇସା ପର୍ଯ୍ୟନ୍ତ ମିଳିଲାନି, ତ କେତେ ଚାଷୀ ଠକେଇର ଶିକାର ହେଇଛନ୍ତି ଆମେ କେତେ କହିପାରିବେ? ସଂଖ୍ୟା 4000 ହେବେ। ଅଣପଣା ସେବା ସମବାୟ ସମିତିରେ ଚାଷୀମାନେ ତାଙ୍କର ଋଣ ଚେକ୍ ଯେଉଁଟାକି ମାନେ ପିଅନ୍ ନେଇକି ଦସ୍ତଖତ କରି ଆଣେ, ସେମାନେ ଜାଣନ୍ତିନି ତା ଭିତରେ କେତେ ଲୁଡ଼ୁ ହୁଏ। ଆଚ୍ଛା, ସେମାନେ ଦସ୍ତଖତ କରି ଦେଇଛନ୍ତି, ଏଠି ଋଣ ଉଠାଇଲା ବେଳେ ସେମାନେ ମାନେ ଋଣ ଖାତାଟା ଏବେ ସୁଇସାଇଡ଼ ରୁହେ, ଋଣ ଖାତା ଚାଷୀଙ୍କ ପାଖରେ ରୁହେ ନାହିଁ, ଖାଲି ଚେକ୍ଟା ରୁହେ, ଚେକ୍ଟା ଦସ୍ତଖତ କରିଦେଲା ପରେ ଯାହାର 10 ଟଙ୍କା ଲୁନ୍ ତା'ର ଏଠି ଲକ୍ଷେ ହେଇଥାଏ। ଏଭଳିଆ ହେଇକି ଆମର 17-18 ବେଳେ ଜଣାପଡ଼ିଲା ଏଠି ଜମାକାରୀଙ୍କର ଟଙ୍କା ହଡ଼ପ ହେଇଛି ଏବଂ ଋଣର ମଧ୍ୟ ହଡ଼ପ ହେଇଛି। କେତେ ଚାଷୀ ହେବେ? ମିନିମମ୍ 2000। ମିନିମମ୍ 2000 ଆଜ୍ଞା, ଯେଉଁମାନେ ଠକେଇର ଶିକାର ହେଇଛନ୍ତି 2 ପଞ୍ଚାୟତର 2000 ଲୋକ ଠକେଇର ଶିକାର ହେଇଛନ୍ତି। ଜମା ଟଙ୍କା କେବେ ଅଡିଟ୍ ହେଇଛି? ଅଡିଟ୍ ବହୁତ ସମୟରେ ମାନେ ପ୍ରେସର କଲା ପରେ ଜିଲ୍ଲାପାଳଙ୍କୁ ଭେଟିଲା ପରେ ସେ ଆଣିକି ଅଡିଟ୍ କରାଇଛନ୍ତି। ଅଡିଟ୍ ଯଦି ଆଜି ହେଉଥିବ କାଲି ଫେରେ ଡିସ୍ପ୍ୟୁଟ୍ ହେବ, ଫେରେ ସେମାନେ କହିବେ ଆମେ ଏଠି ଗଣ୍ଡଗୋଳ ହେବ କରିବାନି। ଅଡିଟ୍ରେ କେତେ ଟଙ୍କା ଜଣାପଡ଼ୁଛି ଘୋଟାଲାର? ଘୋଟାଲାର ବର୍ତ୍ତମାନ ଜମା ଟଙ୍କା 8 କୋଟି ମାନେ 90 ଲକ୍ଷ ପାଖାପାଖି ଟଙ୍କା ଜମା ଟଙ୍କାର ଯେଉଁଟାକି ରେକର୍ଡ ମିଳିବ ନାହିଁ, ମାନେ ଖାତାରେ ପଡ଼ି ନାହିଁ କିନ୍ତୁ ଲୋକକୁ ଲେଖା ହେଇକି ଦିଆ ହେଇଛି। ଆଚ୍ଛା, ସେଭଳିଆ ମଧ୍ୟ 1 ଲକ୍ଷ ନିହାତି ବାହାରିବ। ତାପରେ ବିଭିନ୍ନ ଉପାୟରେ ବିଭିନ୍ନ ଢଙ୍ଗରେ ଠକିଛନ୍ତି। ଆଜ୍ଞା, ଆଚ୍ଛା ଲୋନ୍ ଟଙ୍କା କେତେ ହବ ଯଦି ଜମା ଟଙ୍କା 8 କୋଟି 90 ଲକ୍ଷ ହେଲା? ଲୋନ୍ ଟଙ୍କା ଠକେଇଟା ପ୍ରାୟ 6 କୋଟି ଉପରେ ହବ। 6 କୋଟି ଆଜ୍ଞା, ଇଏ 8 କୋଟି 90, ଇଏ 6 କୋଟି, ଇଏ ତ 15 କୋଟି ହେଇଗଲା। ଆହୁରି ପୁଣି ଚାଷୀଙ୍କର ଧାନ ଟଙ୍କା ଧାନ ପଇସା ବି 2018-19 ଖରିଫ ଧାନର ଧାନ ମାନେ ସେମାନେ କହିଲେ ଏଠି ମଧ୍ୟ ନେଲେ ଏବଂ ମିଲ୍ର ପକେଇ ଦେଇଆସିଲେ, ପକେଇ ଦେଇସାରିବା ପରେ ସେଠି ମିଲର ସହିତ ଚାଷୀ ଯାଇକି ବହୁତ ସଂଘର୍ଷ ହେଇଛି ଏବଂ କିଛି ପଇସା ମଧ୍ୟ ଚାଷୀ ପାଇଥିଲେ, ପାଇଲା ପରେ ଆହୁରି ଏବେ ସୁଦ୍ଧା 25 ଲକ୍ଷ ଟଙ୍କା ଚାଷୀ ଆହୁରି 25 ଲକ୍ଷ ଟଙ୍କା ପାଇନାହାନ୍ତି ଧାନ ବିକିଛନ୍ତି 2018 ମସିହାରୁ, 4 ବର୍ଷ ହେଇଗଲା। ଆଚ୍ଛା, ମା ମାନେ ବି ଠକେଇର ଶିକାର ହେଇଛନ୍ତି ମୁଁ ଶୁଣିଥିଲି? ଆମର SH ଗ୍ରୁପର ମା ମାନେ ଯାଇକି ତାଙ୍କର ଆଣିକି ଡିପୋଜିଟ୍ କଲେ, ଡିପୋଜିଟ୍ ପଇସା ମାନେ ଆଣି ସେକ୍ରେଟେରୀ ଦେଇଗଲେ, ଯେହେତୁ ଆମର ଏଇଟା ଭଦ୍ରକ ବାଲେଶ୍ୱର ସେବା ସମବାୟ ସମିତି, ସେଇଟା ଆମର ବ୍ୟାଙ୍କଟା ହେଲା ଗୋପାଳପୁର, ସେ ଗୋପାଳପୁରରେ ନେଇକି ଏମାନେ ସେକ୍ରେଟେରୀ ମାନେ ଡିପୋଜିଟ୍ କରନ୍ତି ଏବଂ ଗୋପାଳପୁରରୁ ପଇସାଟା ଉଠାନ୍ତି। ଏମାନଙ୍କର କେତେ ଟଙ୍କା ହବ? ଏମାନଙ୍କର ବି ମିନିମମ୍ ମାନେ 5-6 ଲକ୍ଷ ଟଙ୍କା ଆକାରରେ ବି ହବ। ଆଚ୍ଛା, ଏମାନଙ୍କର ଟଙ୍କା ବି ଠକିଲେ? ଠିକ୍ ଅଛି, ଆପଣ ଟିକେ କୁହନ୍ତୁ, ଆଚ୍ଛା ଏଇ ଚାଷୀମାନେ ଯେଉଁମାନେ ଏଠି ଅଛନ୍ତି ଆପଣଙ୍କ ଆଗରେ, ଏ ଚାଷୀମାନେ କେମିତି ନ୍ୟାୟ ପାଇବେ? ସରକାର ଆଙ୍କୁ ସଚୋଟ ଭାବରେ ତାଙ୍କ ପଇସାଟା ଫେରାଇବା ଦରକାର। କେମିତି ପଇସା ଫେରାଇବେ? କାରଣ ଅଡିଟ୍ ଅଡିଟ୍ କରିକି ଅଡିଟ୍ କରାଯାଉ, ହଁ ଅଡିଟ୍ କରାଯାଉ ଏବଂ ଜନ ସମସ୍ତଙ୍କୁ ଡାକି ବସେଇକି ସମସ୍ତଙ୍କ ପଇସା ଫେରାଇ ଦିଆଯାଉ। ତାଙ୍କ ପଇସା ଖାତା ଯେତିକି ଯିଏ ଟଙ୍କା ଖାଇଛନ୍ତି ସେ ଟଙ୍କା କ'ଣ ଫେରାଇବେ? ସେ ନ ଫେର ସରକାର ଫେରନ୍ତୁ, ସରକାର ଫେରାଇବେ, ଯିଏ ଖାଇଛନ୍ତି ସରକାର ତାଙ୍କୁ ପୋଷ୍ଟିଂ ଦେଇଛନ୍ତି, ସେଥିପାଇଁ ସରକାର ଦେଇ ନାହିଁ ନା ତାଙ୍କ ଦରମାରୁ ରିକଭରି ହେବା କଥା ନା? ଦରମା ରିକଭରି ନିଶ୍ଚିତ ହେବ। ସରକାରୀ କର୍ମଚାରୀ ଯଦି ଚାଷୀଙ୍କ ଟଙ୍କା ଖାଇଲେ ରିକଭରି କେଉଁଠି ହେବ? ସରକାର ତାଙ୍କ ଦରମାରୁ ରିକଭରି ହେବ, ସରକାର ସେଇଟା କର୍ପସ୍ ଫଣ୍ଡ କରିଦିଅନ୍ତୁ। ଠିକ୍ ଅଛି, ସରକାର କର୍ପସ୍ ଫଣ୍ଡ କରିବେ। ଆଉ ଚାଷୀମାନଙ୍କ ଟିକେ ରିଆକ୍ସନ୍ ଦେବା, ଏ ମା ମାନେ ମଧ୍ୟ କହିବେ, ଆପଣ କହିବା ପାଇଁ ଚାହୁଁଥିଲେ ପୁରା? ମୁଁ 2005 ଗୋଟେ ଲୋନ୍ କରିଥିଲି ଆଉ ସେ ବାବଦରେ ମୋତେ 5000 ଟଙ୍କା ଦେଲେ, 5000 ଟଙ୍କା ଦେଲା ପରେ ମୁଁ ତାକୁ ସୁଝିଲି, ସୁଝି ସାରିଲା ପରେ ପୁଣି 10000 ଏମିତି କରିକି ମୋ ନାଁରେ ବର୍ତ୍ତମାନ 1,22,000 ଟଙ୍କା କରିଥିଲି। କେତେ ଲୋନ୍ ନେଇଛନ୍ତି ପ୍ରକୃତରେ? ପ୍ରକୃତରେ ମୁଁ 40000 ନେଇଛି, ଆଜି 5000 ତାପରେ 40000 ମୁଁ ଜାଣିଛି, ତାପରେ 1,22,000 ହେଇଛି। ଆଚ୍ଛା, ତାପରେ ମୁଁ ଫିକ୍ସ ଡିପୋଜିଟ୍ ଗୋଟେ କରିଥିଲି, ମୋର ସମୟ ସୀମା ପୂରଣ ହେଇଗଲା ପରେ ମୁଁ କାଗଜ ଆଣିକି ଦେଲି, ଦେଲା ପରେ ସେମାନେ ମୋତେ ବାରମ୍ବାର ଗଡ଼େଇ ଚାଲିଲେ, ଆଜି ନୁହେଁ କାଲି ନୁହେଁ କାଲିଆ ପନ୍ନା ଏରକମ। ଆପଣ ପାଖରେ କ'ଣ ଅଛି ପ୍ରମାଣ? ପାସ୍ବୁକ୍ ଅଛି, ପାସ୍ବୁକ୍ ଏଥିରେ କେତେ ଟଙ୍କା ଅଛି? ଏଠି କୁହନ୍ତୁ କୁହନ୍ତୁ, 32-35 ହଜାର ଟଙ୍କା ଅଛି। ମାନେ ଏଇ 32,000 ଟଙ୍କା ଆପଣ ଜମା କରିଛନ୍ତି, ମାନେ କାଗଜ କଲ ମାନେ ଆପଣ ଜମି ବଢ଼େଇ ଦେଲେ, ଗୋଟେ ଏକର ଜମି ଆପଣଙ୍କ ଅଛି, 1 ଏକର 27 କରିଛନ୍ତି। ଆଚ୍ଛା, ଏମିତି ସମସ୍ତଙ୍କୁ ପ୍ରାୟ ଏମିତି କରିଛନ୍ତି? ଏଇଭଳିଆ ସମସ୍ତଙ୍କୁ ପ୍ରାୟ ଅନୁଭବ କରୁଛ, ଏଥର ପ୍ରଭାବଶାଳୀ ନେତା ଅଛନ୍ତି। ଆଚ୍ଛା, ପ୍ରଭାବଶାଳୀ ନେତା ମାନେ କେଉଁ ଦଳର?
ସବୁ ଦଳ ସର୍ବେ ଦଳର ସେମାନେ ଆସି ମୁଁ ଲକ୍ଷ୍ୟ କରିଛି ସେମାନେ ସବୁ ଆସିକି ଏଠି ଠିଆ ହୁଅନ୍ତି ମାନେ ଧୀରସ୍ଥିର ଭାବରେ କଥାବାର୍ତ୍ତା କରନ୍ତି ପ୍ରଭାବଶାଳୀ ନେତା ରହିଛି ସମସ୍ତେ ସମ୍ପୃକ୍ତ ସବୁ ମଧୁରିତା ରଖିଛନ୍ତି ଭାବ ସମ୍ପର୍କ ରଖିଛନ୍ତି ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ଏଇଠି ଆଜ୍ଞା କହିବି ବୋଲି କହୁଥିଲେ ଆପଣଙ୍କର କେତେ ଟଙ୍କା ଟିକେ କୁହନ୍ତୁ ଆଜି ପଞ୍ଚାୟତରେ ଏଠିକାର ମହାପଞ୍ଚାୟତରେ କରିଥିବା ମୋର ଯେଉଁ ଭାଇମାନେ କରିଛନ୍ତି ତାଙ୍କୁ ବି ସର୍ବପ୍ରଥମ ତମେ ଆଜ୍ଞା ମୁଁ ଆଜିକି ପାଞ୍ଚ ବର୍ଷ ପୂର୍ବରୁ ମୁଁ କଙ୍କଣା ସେବା ସମ୍ବାଦ ମିନି ବ୍ୟାଙ୍କରେ ଟଙ୍କା ଜମା ଟଙ୍କା ରଖିଲି ବର୍ତ୍ତମାନ ସମୟ ଦେଢ଼ ଲକ୍ଷ ଟଙ୍କା ଅଛି ଆଚ୍ଛା ଭାଇ ଗୋଟେ ନେରୁଲୋଜି ପେସେଣ୍ଟ ଏବେ ବି ଯଦି କହିବେ ମୁଁ ଆପଣଙ୍କୁ ଦେଖେଇବି କ'ଣ ମୋର 1/6/2020 ମୋର ଝିଅର ଗୋଟେ ବାହାଘର ଗଲା ସେତେବେଳେ ସେକ୍ରେଟେରୀ ଦାୟିତ୍ୱ ଥିଲେ ପ୍ରଫୁଲ୍ଲ ପଲେଇ ଯାହା ନାମ ହେଉଛି ଶିଆଳ ଆଚ୍ଛା ନୂଆ ଶିଆଳ ତାଙ୍କ ନାଁ 8,000 ଟଙ୍କା ଆଜ୍ଞା ମୁଁ ଗୋଟେ ୱିଡ୍ରାଲ୍ ଫର୍ମ ଦେଇଥିଲି ସିଏ ମୋତେ କହିଲେ ଏବେ ପଇସା ନାହିଁ ମୁଁ ଆପଣଙ୍କୁ 3 ଦିନ ସମୟ ଦେଉଛି 3 ଦିନ ଭିତରେ ପଇସା ମୁଁ ଆଜ୍ଞା 3 ଦିନ ନୁହଁ ଆପଣଙ୍କୁ 8 ଦିନ ସମୟ ଦେଉଛି ଏ 8 ଦିନ ମୋତେ ଦେବେ ମୋର 10 ତାରିଖ ଦିନ ପଇସା ଦରକାର 10 ତାରିଖ ମୋର ଝିଅର ଗୋଟେ ଲଗ୍ନ ଥିଲା 8 ତାରିଖ ଆସିଲି 11ଟା ବେଳେ ବାଲେଶ୍ୱର ପଳେଇଛନ୍ତି 9 ତାରିଖ ଆସିଲି ବାଲେଶ୍ୱର ପଳେଇଛନ୍ତି 10 ତାରିଖ ଦିନ ମୁଁ ତାଙ୍କ ଘର ପାଖକୁ ଗନି କହିଲେ 11ଟା ବେଳକୁ ଆଜି ଅଫିସ ଆସିକି ପହଞ୍ଚିବ 11ଟା ବେଳେ ଆସିଲି ପଇସା ନାହିଁ 4ଟା ବେଳକୁ ଆସ 4ଟା ବେଳେ ଆସିକି ପହଞ୍ଚିଲି ପଇସା ନେଇ 2,000 ଟଙ୍କା ନିଅ କ'ଣ ଧାର ମାଗିଥିଲି ଆପଣ ଟଙ୍କା ରଖିଥିଲେ ସେଇ ଟଙ୍କା ଉଠେଇବା ପାଇଁ ଆସିଥିଲେ ଜମା ଟଙ୍କାରୁ ମୁଁ 8,000 ଟଙ୍କା ୱିଡ୍ରାଲ୍ ମୁଁ କରିଥିଲି ଟୋଟାଲ କେତେ ପଇସା ଆସିଥିଲା ଆପଣ 1.5 ଲକ୍ଷ ଟଙ୍କା 1.5 ଲକ୍ଷରୁ 8,000 ଟଙ୍କା ବି ଦେଲେନି ଦେଲେ ନାହିଁ ତା ମାନେ ଆପଣଙ୍କ ଟଙ୍କା ସୁରକ୍ଷିତ ନାହିଁ ବୋଲି ଆପଣ ସନ୍ଦେହ କରୁଛନ୍ତି ଟୋଟାଲ ଚୋର ଡକେଇତେ ମାନେ ଏବଂ ଯେତେକ ଷ୍ଟାଫ୍ ରହିଛି ସବୁ ଚୋର ପୁରା ଅଫିସର ବି ମଧ୍ୟ ଚୋର ଦରକାର ଆଉ ଏଠିକାର ଯୋଉ ଏମ୍ଏଲ୍ଏ ଏମ୍ପି କଥା ଯୋଉ ମୋ ଭାଇମାନେ କହିଗଲେ ଯୋଉ ବଡ଼ ବଡ଼ ନେତାମାନଙ୍କ କଥା କହିଗଲେ କଳପଣା ପଞ୍ଚାୟତରେ ଦୁର୍ଗା ମଣ୍ଡପ ଯୋଉ ଗୋଟେ ମଣ୍ଡପ ଅଛି ସେଇଠି ସର୍ବଦଳୀୟ ବୈଠକ ଗୋଟେ ଡକାଇଲା ଆଚ୍ଛା ଏମ୍ଏଲ୍ଏ ବି ଆସିଥିଲେ ଆମର ବର୍ତ୍ତମାନ ଏମ୍ଏଲ୍ଏ ବର୍ତ୍ତମାନର ଷ୍ଟାଣ୍ଡିଂ ଏମ୍ଏଲ୍ଏ ସୁକାନ୍ତ ନାୟକ ଇଞ୍ଜିନିୟର ସୁକାନ୍ତ ଚନ୍ଦ୍ର ନାୟକ ଆଚ୍ଛା ସେ ସାର୍ ବି ମୌଦ ବି ଆସିଥିଲେ ଡିପୋଜିଟର ପଇସା ପାଇବେ ଚାଷୀ କେମିତି ହଡ଼ ପାଇଛି ସେ ପଇସା ସମାଧାନ କରିବା ପାଇଁ ଆଜ୍ଞା କଣ ଇଏ କେବେକାର କଥା ଏଇଟା ଗତ ବର୍ଷର କଥା ଆଚ୍ଛା ଜିଲ୍ଲାପାଳ ଭିତରେ ଆସିଥିଲେ ଆଜ୍ଞା ଜିଲ୍ଲାପାଳ ଆସିଥିଲେ ଏ ବାବଦକୁ ଜିଲ୍ଲାପାଳ ତ ଆସିନଥିଲେ ତାଙ୍କର ରିପ୍ରେଜେଣ୍ଟେଟିଭ ପଠାଇଲେ ତହସିଲଦାର ମହୋଦୟ ଡକାୟତ ନମ୍ବର 1 ଆଚ୍ଛା ସେ ଗାମୁଛାର ବାନ୍ଧିକି ବେକରେ ପକେଇକି ମୋ ଘରକୁ ନେଇଥାନ୍ତି ଖାଇବା ପାଇଁ ଦେଇଥାନ୍ତି ଏବଂ ମୋର ଖତ ବିଲକୁ ଖତ ବୋହିବା ପାଇଁ ତାକୁ ପଇସା ସୁଝିବା ପର୍ଯ୍ୟନ୍ତ ତହସିଲଦାର ଏବଂ ତାଙ୍କର ଅଫିସର ସେବା ସମ୍ବାଦର ଅଫିସର ମାନଙ୍କୁ ଆଜ୍ଞା ପ୍ରତିଶ୍ରୁତି ଦେଇଗଲେ ଆମେ ଅଡିଟ୍ ଚାଲିଛି ଅଡିଟ୍ ପରେ ଆଜ୍ଞା ପଇସା ଦେବୁ ଆଜି ପର୍ଯ୍ୟନ୍ତ ପଇସା ଖାଇ ଆଜ୍ଞା ଇଏ ଦେବ ଇଏ ପଇସା ଆମେ ଯୋଉ ରଖିଥିଲୁ ଏଇ ଯେ ପଇସା ହାଡ଼ ଭଙ୍ଗା ପରିଶ୍ରମ କରିକି ସେ ପଇସା କିଏ ଦେବ ଆଜ୍ଞା ନା ଆମେ ବି ସେଇଆ ପଚାରୁଛୁ ସରକାରଙ୍କୁ ଯେ ଚାଷୀଙ୍କ ଟଙ୍କା ଝାଳବୁହା ଟଙ୍କା ହଡ଼ପ ହେଲା କିଏ ଦେବ ସେ ପଇସା ଚାଷୀ ପଚାରୁଛୁ ଆମେ ବି ପଚାରୁଛୁ ଏଇ ମହାପଞ୍ଚାୟତରେ ଯେଉଁ 200 ଚାଷୀ ଏଠି ଅଛନ୍ତି ସବୁ ଚାଷୀ ଠକେଇର ଶିକାର ହୋଇଛନ୍ତି ଗୋଟିଏ ଠକେଇ ନୁହେଁ ଚୌମୁଖୀ ଠକେଇ ଚୌମୁଖୀ ଶୋଷଣ କାହାର ଲୋନ୍ ଟଙ୍କା ଆଉ କାହାର ଜମା ଟଙ୍କା କାହାର ଧାନ ଟଙ୍କା ଆଉ କାହାର SHG ଟଙ୍କା ଇଏ ମାଆମାନଙ୍କୁ ମଧ୍ୟ ଠକେଇ କରିଛନ୍ତି ମୁଁ ଆସିବି ସମୟ ହେଲେ ଆଉଥରେ କହିବେ ଅଛନ୍ତି ସ୍ଥାନୀୟ ବିଜେଡ଼ି ନେତା ତାଙ୍କ ପାଖରେ କିଛି ଖବର ଥିବ ସେ କହିପାରିବେ କି ଆପଣ ମାନେ ଏଠି ଯେଉଁ ହେଇଛି ଆକ୍ସନ୍ କ'ଣ ହେଇଛି ମାନେ ଚାଷୀଙ୍କର ବହୁତ ପ୍ରଶ୍ନ ଅଛି ଯେଉଁ ପ୍ରଶ୍ନର ଉତ୍ତର ଏଠି ସରକାରୀ ଦଳର ଲୋକ ହିଁ କହିପାରିବେ କାରଣ ସରକାର ଶାସକ ଦଳ ଆପଣ ତ ଏଠି ବିଜେଡ଼ିରେ ପ୍ରଥମରୁ ଅଛନ୍ତି ସେ ଠିଆ ହେଇ କୁହନ୍ତୁ ଏଇଠି ଯେଉଁ ଘୋଟାଲା ହେଇଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି ଆକ୍ସନ୍ କିଛି ହେଇଛି କି ଆମେ ସବୁ ଏତେ କଥା ବୁଝୁନା ଯେ ସମବାୟରେ କ'ଣ ହେଉଛି ନ ହେଉଛି ଏ କଥା ଆମେ ଏତେ କେହି ସାଧାରଣ ଲୋକ ବୁଝନ୍ତି ନାହିଁ ସାଧାରଣ କଥା ତ ବୁଝିବେ ଯେ ଚାଷୀ ଲୋନ୍ ନିଅନ୍ତି ଲୋନ୍ ଶୁଝନ୍ତି ଜମା ଟଙ୍କା ରଖନ୍ତି ଏ କଥା ତ ଆପଣ ଜାଣିଥିବେ ଯେଉଁଟା ଯାହାକି ଚାଷୀଙ୍କର ଗୋଟେ ସାଧାରଣ ସଭ୍ୟମାନଙ୍କର ଯେ ଗୋଟେ SHG ବର୍ଷରେ ହୁଏ ସେ SHG ରେ ସାଧାରଣ ସଭ୍ୟଙ୍କର ସମସ୍ତଙ୍କର କହିବାର ଅଧିକାର ଅଛି
ଏବଂ ସେଇଟାକୁ ସେ ତାଙ୍କର ନିଜ ନିଜର କଥା ଉପସ୍ଥାପନ କରିପାରିବେ। କିନ୍ତୁ ସେ ଏଜିବି ଆଦୁ କରାଯାଏନି। ତାଙ୍କର କାଗଜପତ୍ରରେ ସଭା ବହିରେ କ'ଣ ଲେଖୁଥିବେ ସେ ମାନେ ହିଁ ଜାଣନ୍ତି, ତାଙ୍କର ବିଭାଗୀୟ କର୍ମଚାରୀମାନେ ଜାଣନ୍ତି ଏବଂ ପରିଚାଳନା ପରିଷଦ ହିଁ ଜାଣେ।2018 ମସିହାରେ ଏ ବାବଦରେ ଉଣା ଅଧିକ ସୂଚନା ପାଇଲୁ। ପାଇବା ପରେ 2019 ଆମେ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲୁ। ଜିଲ୍ଲାପାଳ ମହୋଦୟ ତାଙ୍କର ସେବା ସମବାୟ ସମିତିରେ ଯେତେ ସବୁ ଉପରସ୍ତରୀୟ ଅଫିସରମାନଙ୍କୁ ଯେତେ ସବୁ ବିଭାଗୀୟ ଅଧିକାରୀ ଥିଲେ ତାଙ୍କୁ ସବୁ ନିର୍ଦ୍ଦେଶ ଦେଲେ। ସର୍ଟରେ ସାଧିତ କ'ଣ ଆକ୍ସନ ହେଇଛି, ସସ୍ପେଣ୍ଡ ହେଇଛି, କିଏ ଗିରଫ ହେଇଛି, କାହାଠୁ ଟଙ୍କା ରିକଭରି ହେଇଛି କି ନା, ସେ ବାବଦରେ କିଛି ହେଇନି। ଜିଲ୍ଲାପାଳ ଏହା କହିଦେଇଗଲେ ଯେ ଆପଣ ବିଭାଗୀୟ ଅଫିସରମାନେ ଯାଆନ୍ତୁ, ସେଠି ବସିକି କ'ଣ ହେଇଛି ବୁଝନ୍ତୁ। ଆଚ୍ଛା, ଏଇଠି ତ ଭାଇନା, ଏଠି ଆପଣ କହୁଥିଲେ ଯେ ସବୁ ପ୍ରଶାସନିକ ଅଧିକାରୀ ଏଠି ଠକେଇଲେ ସେମାନେ ସବୁ ଗୋଟେ ଗୋଟେ ପାର୍ଟ, ତାହେଲେ ମୋର ଆପଣଙ୍କୁ ପ୍ରଶ୍ନ, ଯଦି ପ୍ରଶାସନିକ ଅଧିକାରୀ ବା ଏଇଠି ସେବା ସମୟ ସମିତିର କର୍ମଚାରୀ, ବ୍ୟାଙ୍କର କର୍ମଚାରୀ ଏମାନେ ସବୁ ମିଳିମିଶି ଟଙ୍କା ଖାଇଛନ୍ତି, ତାହେଲେ ଆକ୍ସନ୍ ନେବ କିଏ? ନାଇଁ, ମୁଁ ସେ କଥା କହିବି, ମୁଁ କହୁଛି ଯେହେତୁ ତାର ଗୋଟେ ପରିଚାଳନା ପରିଷଦ ଅଛି, ସେ ତାକୁ ପରିଚାଳନା କରେ। ସେ ଠକେଇ ହେଇଛି କି କ'ଣ ହେଇଛି ସେ ବାବଦ ପରିଚାଳନା ପରିଷଦ ହିଁ ଜାଣନ୍ତି। ଏଇଠି ମୋ ପାଖରେ ବି ଜଣେ ପରିଚାଳନା ପରିଷଦର ସଦସ୍ୟ ଅଛନ୍ତି, ଏବଂ ଯେତେବେଳେ ପରିଚାଳନା ପରିଷଦ ତାକୁ କିଛି ଜାଣି ନପାରିଲା, କିଛି ଦିନ ଗଲା ପରେ ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ଆମେ ଜାଣିଲୁ ଯେ ପରିଚାଳନା ପରିଷଦ ଏବଂ ଏଥିରେ ଯେଉଁ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି ଏମାନଙ୍କର ମିଳିତ ଉଦ୍ୟମରେ ଲୋକମାନଙ୍କୁ ଠକେଇର ଶିକାର। ଠିକ୍ ଅଛି, ଲୋକଙ୍କୁ ସମସ୍ତେ ମିଳିତ, ଆପଣ ଜାଣିଛନ୍ତି ଘଟଣା କିଛି ଟିକେ ଦିଅନ୍ତୁ, ବୁମ୍ ଦିଅନ୍ତୁ, ସେ କହିବେ। ଏଠି ଯେଉଁ ଆଜି ମହାପଞ୍ଚାୟତ ଗସ୍ ନ୍ୟୁଜ୍ ତରଫରେ ହେଉଛି, ତାହାକୁ ମୁଁ ଧନ୍ୟବାଦ ଦେଉଛି, ଏବଂ ଚାଷୀମାନଙ୍କର ଆଜି ଦୁଃଖ କଥା ବୁଝିବା ପାଇଁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏ ନ୍ୟୁଜ୍ ସଂସ୍ଥା ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଆମେ ସାଧାରଣ ଚାଷୀ ଥିଲୁ, ଆମେ କେତେ ଟଙ୍କା ଡିପୋଜିଟ୍ କରୁଛେ, ଆମେ କାଉଣ୍ଟର ବାହାରେ ଡିପୋଜିଟ୍ କରୁଛେ, ସେ ଆମକୁ ଭିତରେ ଟଙ୍କା ଦେଲା ପରେ ଆମକୁ ଗୋଟେ ରସିଦ ଦେଉଛନ୍ତି ଯେ ଆମେ ଟଙ୍କା ଡିପୋଜିଟ୍ କରିଲୁ 5,000। ସେ ରସିଦଟା ନେଇକି ଆସିଲା ପରେ ଆମେ କନଫର୍ମ ହେଲୁ ଯେ ହଁ, ଆଜି ମୁଁ 5,000 ଟଙ୍କା ଡିପୋଜିଟ୍ କରିକି ଆସିଲି। କିନ୍ତୁ ସେ 5,000 ଟଙ୍କା ମୋ ଲେଜର୍ରେ ପୁଷ୍ଟିଂ ହେଉଛୁ କି ନାହିଁ, ସେଇଟା ମୋର କାମ ନଥିଲା ଦେଖିବା। ଚାଷୀ ଜାଣିପାରିବନି, କାରଣ ଚାଷୀ ତ ତାର ଗୋଟେ କାଉଣ୍ଟର ଫାଇଲ୍ ପାଇଲା 5,000 ଟଙ୍କା ଡିପୋଜିଟ୍ କରିଛି, ତେଣୁ ସେ ଯେତେବେଳେ ଆସି ପହଞ୍ଚିଗଲା ଘରେ, ତାପରେ 5 ଦିନ ପରେ ଯେତେବେଳେ ନରେନ୍ଦ୍ର ବାବୁ ଯାଇକି ପହଞ୍ଚିଲେ, ତାଙ୍କର 150,000 ଅଛି 8,000 ଟଙ୍କା ଆଣିବା ପାଇଁ, ସେତେବେଳେ ସେ ତାଙ୍କର ୱିଡ୍ରଲ୍ ଫର୍ମ ଦେଲେ। କିନ୍ତୁ ତାଙ୍କର 150,000 ଅଛି କି 140,000 ଅଛି ସେ ପର୍ଯ୍ୟନ୍ତ ବ୍ୟାଙ୍କର ଲେଜର୍ ଉଠିଲା ନାହିଁ, ପଇସା ସିଧା ପକେଟକୁ ଗଲା, ନିଶ୍ଚିତ ଭାବେ ଯାଇଛି। ସବୁ ଚାଷୀଙ୍କ କ୍ଷେତ୍ରରେ ଏଇଆ କରୁଛନ୍ତି, ନିଶ୍ଚିତ ଭାବେ ଏହା ହେଇଛି, କାରଣ ଆପଣଙ୍କ ଆମେ ସରକାରଙ୍କ ଦୃଷ୍ଟି ଗୋଚରକୁ ଆଣିବା ପାଇଁ ଚାହୁଁଛୁ। ଆମେ ସାଧାରଣ ଚାଷୀ ଅଛୁ ଏବଂ ଡିପୋଜିଟର ମାନେ, ଏଇ ମାଆ ମାନେ ଯେଉଁ ଡିପୋଜିଟ୍ କରିଛନ୍ତି, କିଏ ଚାଉଳ ବ୍ୟବସାୟ କରି, କିଏ ଫୁଲ କରି, କିଏ ଚାନ୍ଦୁଆ କରି, ସେ ତାଙ୍କର ପଇସା ଡିପୋଜିଟ୍ କରିଛନ୍ତି, ସେମାନଙ୍କର ପଇସା ତ ହଡ଼ପ ହେଲା। 2, ଆମେ ଯେଉଁ ସାଧାରଣ ଫିକ୍ସ ଡିପୋଜିଟ୍, କିଏ ରିଟାୟାର୍ଡ଼ କରିକି ମଧ୍ୟ ପଇସା ପେନ୍ସନ୍ କରିଥିଲା, କିଏ ଏଇଠି ଆଜ୍ଞା କହୁଥିଲେ ଯେ ବ୍ୟାଙ୍କରୁ ଆଣିକି ସେ ଏଠି ରଖିଛନ୍ତି, ସମୟ ସମିତିରେ ରଖିଛନ୍ତି, ତାହେଲେ ଦେଖନ୍ତୁ ନିଶ୍ଚଳ ପ୍ରତିଛବି ଟଙ୍କା ବ୍ୟାଙ୍କରେ ଥିଲା, ସେ ଏଠି ଅଧିକ ଟଙ୍କା ସୁଧ ପାଇବେ ବୋଲି ଟଙ୍କା ଆଣିକି ରଖିଲେ ଭରସାରେ, କାରଣ ଆମର ମିନି ବ୍ୟାଙ୍କ ଅଛି, ବ୍ୟାଙ୍କରେ ଆମେ ପଇସା ଯଦି ଆମେ ନ ରଖିବା ତାହେଲେ ବ୍ୟାଙ୍କଟା ଉଠିଯିବ, ସେଥିପାଇଁ ବି ମଧ୍ୟ ଆମର ସାଧାରଣତଃ କୋଅପରେଟିଭ ବ୍ୟାଙ୍କ ହେଲା କି ୟୁକୋ ବ୍ୟାଙ୍କ ହେଲା, ସେଠି ଆମେ ଯଦି ଜମାକାରୀମାନେ ଟଙ୍କା ନ ରଖିବା ତାହେଲେ ସରକାରୀ ସଂସ୍ଥା ଚାଲିପାରିବନି। ଆଜ୍ଞା, ତେଣୁ ଆମେ ପ୍ରଥମ କରି କହିବାକୁ ଚାହୁଁଛୁ ଯେ ଓଡ଼ିଏଟ ଯେଉଁ ଆମର ଏ କଥା ସମସ୍ତ ପ୍ରଦୀପ ବାବୁ ବୁଝନ୍ତି, ପୂର୍ବତନ ସରପଞ୍ଚ ଥିଲେ ପ୍ରଦୀପ ବାବୁ, ଏଇଟା ସେ ବୁଝନ୍ତି, ଆମେ ତାଙ୍କ କଥାରେ ମାତୁ ଏବଂ ବୁଝୁ, ଏବଂ ସେ ମଧ୍ୟ ଆସିକି କହିଛନ୍ତି ଯେ ଅଡିଟ୍ ହେବ। ଅଡିଟ୍ ହେଲା ପରେ ଗୋଟେ ଦିନ ଅଡିଟ୍ ହେଲା, ତାପରେ ଅଡିଟ୍ର କ'ଣ ଜିନିଷ ଆମେ ଜାଣିପାରିଲୁ ନାହିଁ, ଅଡିଟ୍ରେ କ'ଣ ବାହାରିଲା କି ଜାଣିପାରିଲୁ, କିଛି ଜଣା ନାହିଁ। ଠିକ୍ ଅଛି, ଆମେ ଏବେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଅଡିଟ୍ରେ କ'ଣ ହେଲା ସେ କଥା ଜଣାପଡ଼ିବ, ଆଲୋଚନା କରିବା, ଆଉ ମାଆ ମାନେ ମଧ୍ୟ କହିବେ। ଏଠି ଦେଖୁଛନ୍ତି ଆପଣ ଯେଉଁମାନେ ମହାପଞ୍ଚାୟତରେ ଅଛନ୍ତି, ଏଠି ଶତାଧିକ ଲୋକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁ ମହିଳାମାନେ SHG ଗ୍ରୁପ୍ର, ଏବଂ ସେମାନେ ମଧ୍ୟ ଶୋଷଣର ଶିକାର ହୋଇଛନ୍ତି। ଏ ମାଆ ମାନେ କହିବେ ଯେ ସେମାନେ କେମିତି ଶୋଷଣର ଶିକାର ହୋଇଛନ୍ତି, ମାଆ ମାନେ ଆପଣ କୁହନ୍ତୁ, ଠିକ୍ ଅଛି, କିଏ କହିବେ ଆପଣଙ୍କ ଭିତରୁ କୁହନ୍ତୁ? କହିଲେ ଏଠି ବେଶୀ ଶୁଦ୍ଧ ମିଳିବ, ମୋର କିଛି ନଥିଲା ତ ଜମି ବାଡ଼ି କିଛି ନାହିଁ, ମୁଁ ଏକୁଟିଆ ଲୋକ,
ଏଇ ଡିପୋଜିଟ୍ କଲି ଯେମିତି ପୁରଣ ହେଇଗଲା ଆସିଲି ପଇସା ମାଗିତେ ଆଉ କେତେ ବ୍ୟାଙ୍କରେ କେତେ ପଇସା ରଖିଥିଲେ ଏଠି କେତେ ପଇସା ଆଣିକି ଡିପୋଜିଟ୍ କରିଛନ୍ତି ଏଠି ସାର୍ ଏତିକି ସବୁ ଡିପୋଜିଟ୍ କରିଛି ଲକ୍ଷେ ପାଖାପାଖି ହବ ହଁ ପାଖେ ରଖି କୁହନ୍ତୁ ପାଖରେ ଲକ୍ଷେ ପାଖାପାଖି ହବ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ବ୍ୟାଙ୍କରେ ରଖିଥିଲେ ନାଇଁ ତାକୁ ମାନେ ଏମିତି ପାଞ୍ଚ ଦଶ ହେଲେ ଆଣିକି ଏଠି ଡିପୋଜିଟ୍ କରିଛି ଆଚ୍ଛା ଏଇଠୁ ଅଧିକ ସୁଧ ମିଳିବ ବୋଲି ଆପଣ କହିଲେ ସୁଧ ହବ ବୋଲି କହିଲେ ସେ ସେକ୍ରେଟେରୀ ବି କହିଲେ ଆଉ ବି ଏମିତି ଭଲ ଲୋକ ଯେଉଁମାନେ କହିଲେ କହିବାରୁ ଆଣିକି ତାକୁ ଏଠି ଡିପୋଜିଟ୍ କଲି ଯେମିତି ପୁରୁଣା ହେଲା ଆଣିଲି ଆଉ ହେଲାନି ତାପରେ ଗୋଟେ ବହି ମୋର ଭାଙ୍ଗିଦେଲା ସେ ଯେଉଁ ଥିଲା ପ୍ରଫୁଲ୍ଲ ପଲ୍ଲେଇ ଭାଙ୍ଗିଦେଲା ଏଇ ଛପର କା ଉଡ଼ି ଯାଇଥିଲା ଯେଉଁ ଫନି ହେଲା ସେଇଥିରେ ମୁଁ ପଇସା ଲାଗି ସାର୍ ଆଠ ଦିନ ମୁଁ ବସିଛି ପଇସା ନାହିଁ ଏମିତି ସେ ଯେମିତି କହିଲେ ବାନୁଆ ଯାଇଛି ଗୋପାଳପୁର ଯାଇଛି ଖନ୍ତାପଡ଼ା ଯାଇଛି ବାଲେଶ୍ୱର ଯାଇଛି ଏମିତି ହେଇକି ଆଉ ପଇସା ଦବାର ଦେଲାନି ଯେମିତି ନଦେଲା ସେଠୁ ପୁଣି ଫେର ପରେ ଦିନେ ମାନେ ବସିଲି ମୁଁ ନଅଟା ପାଖରୁ ଦିନ ଚାରିଟା ହେଇଗଲା ପଇସା ପାଇଁ ହଁ ଏମାନେ ସବୁ ଦେଖିଛନ୍ତି ଏଇ ସେଇ ଲୋକ ବି ଦେଖିକି ମୋତେ ଗାଳି ଦେଲା କହିଲା ଜୀବନ ଥିଲେ ସବୁ ଅଛି ତୁ ଏଠି ମରିଯିବୁ ନା କିଛି ତୁ ଘରକୁ ଯା ତାପରେ ଦେଲେନି ତାପରେ ଏମିତି ଚାଲିଲା ବାହୁରୁ ପ୍ରଦୀପ ଭାଇ ଆପଣଙ୍କର ବାତ୍ୟାରେ ଘର ଭାଙ୍ଗିଗଲା ଘର ସଜାଡ଼ିବ ବୋଲିକି ଆସି ଟଙ୍କା ଉଠେଇବା ପାଇଁ ନିଜ ଟଙ୍କା ଆପଣ ରଖିଥିଲେ ଏଇଠି କିନ୍ତୁ ଟଙ୍କା ଦେଲେନି ନା ଯେ ଗୋଟିଏ ଭଉଣୀ ଏଠି କହୁଛନ୍ତି ଠିଆ ହେଇକି ତାଙ୍କ ଦୁଃଖର କଥା ଘର ଭାଙ୍ଗିଗଲା ବାତ୍ୟାରେ ଟଙ୍କା ଉଠେଇବା ପାଇଁ ଆସିଲେ ଟଙ୍କା ସେ ରଖିଥିଲେ କିନ୍ତୁ ଟଙ୍କା ତାଙ୍କୁ ମିଳିଲାନି ଟଙ୍କା ଦେଲେନି ଏମିତି ଦିନ ପରେ ଦିନ ଗଡେଇ ଚାଲିଲେ ଆଜି ଆସ କାଲି ଆସ ଏମିତି ହେଇକି ପନ୍ଦର ଦିନ ମୁଁ ଫାଙ୍କାରେ ପଡିଲି ପନ୍ଦର ଦିନ ପରେ ଯାଇକି ସେଇ ଏଜବେଷ୍ଟ ହେଲା ଗୁଡ଼ ତଳେ ପଡ଼ିଗଲି ବାହାନଗା ଉପରେ ସେ ମୋତେ ଦେଲା ଚାଳିଶ ଖଣ୍ଡ ଏଜବେଷ୍ଟ ଆଉ ଏ ଖନ୍ତାବାଡ଼ ହେଲା ଦେଲା କିଛି ଉରା ଆଣିକି ଛପର ପକେଇଲି ଏବେ ସୁଦ୍ଧା ବି ମୁଁ ତାକୁ ସୁଝି ସାରିନି ହେ ପ୍ରଦୀପ ଭାଇଙ୍କ ପାଖକୁ ଧାଇଁଥିମି ସେ ଦୟା ଭାଇଙ୍କ ପାଖକୁ ଧାଇଁଥିମି ୟାଙ୍କ ପାଖକୁ ଧାଇଁଥିମି ସେ ହଁ ତାପରେ କହିଲେ ଗୋଟେ ତୁମେ ହାକରେ ସମସ୍ତେ ମିଶିକି ପାଞ୍ଚଶହ ପାଞ୍ଚଶହ ଟଙ୍କା ଜାଣିଛନ୍ତି ଆପଣ ଏ ମହିଳାଙ୍କ ଦୁଃଖ କଥା ଆଜ୍ଞା ଆଚ୍ଛା ଏମିତି ମହିଳା ଯଦି ଶୋଷଣର ଶିକାର ହେବେ ତାହେଲେ ଏଠି ନ୍ୟାୟ କିଏ ପାଇବ କେମିତି ପାଇବେ ନ୍ୟାୟ ନ୍ୟାୟ ପାଇବା ପାଇଁ ତ ଆମେ ଉପରସ୍ଥ ଦ୍ୱାରସ୍ଥ ହେଇଥିଲୁ ଜିଲ୍ଲାପାଳଙ୍କ ପାଖରୁ ଜିଲ୍ଲାପାଳଙ୍କ ପାଖରୁ ଫେରିଲା ସିଆର୍ସି ଡିଆର୍ସି ପରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲୁ ଜିଲ୍ଲାପାଳ ଯେତେବେଳେ ଆମକୁ ନିରାଶ୍ରୟ କଲେ ଆମେ ରେଜିଷ୍ଟ୍ରାରଙ୍କୁ ଜଣାଇଲୁ ଭୁବନେଶ୍ୱର ଯାଇ ରେଜିଷ୍ଟ୍ରାରଙ୍କୁ ଜଣାଇଲୁ ରେଜିଷ୍ଟ୍ରାର ଯେତେବେଳେ ଆମ କଥା ବି ନ ଶୁଣିଲେ ଆମେ ବର୍ତ୍ତମାନ ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହେଇଛୁ କେମିତି ଆମେ ପଇସା ଲୋକମାନଙ୍କର ପାଖରେ ପହଞ୍ଚିବ ଲୋକମାନେ କେମିତି ଚାଷୀ ପଇସା ପାଇପାରିବେ ବଡ଼ ବଡ଼ ଲୋକ ଏଥିରେ ଅଛନ୍ତି ବଡ଼ ବଡ଼ ଲୋକ ପ୍ରକୃତ ଅଛନ୍ତି ବଡ଼ ବଡ଼ ପ୍ରକୃତରେ ଅଛନ୍ତି ଚାଷୀ କହିବାର କାରଣ ଲୋକ ଯେତେବେଳେ ଅସୁବିଧା ପଡ଼େ କାହାକୁ ଖୋଜେ ବଡ଼ ବଡ଼ ଲୋକଙ୍କୁ ଖୋଜେ କିଏ କ୍ଷମତାରେ ଅଛନ୍ତି ତାଙ୍କ ପାଖକୁ ଯାଏ ସେମାନେ ଯେତେବେଳେ କଥାରେ ବୁଝୁନାହାନ୍ତି ଏବଂ ବୁଝିବେ ବୋଲି କହିକି ପ୍ରତିଶ୍ରୁତି ଦେଇ ଖସି ଯାଉଛନ୍ତି ସେମାନଙ୍କ ଅଟୋମେଟିକ ସନ୍ଦେହ ହେଉଛି ଆଉ ଗରିବ ମା ମାନେ କେମିତି ନ୍ୟାୟ ପାଇବେ ଏମାନେ ନ୍ୟାୟ ପାଇବେ ନ୍ୟାୟ ନ ପାଇଲେ ଆସନ୍ତା ଦିନରେ ଆମେ ରାସ୍ତା ରୋକ କରିବୁ ଅନଶନ କରିବୁ ଜୀବନ ଦେବୁ ଚାଷୀଙ୍କ ପାଇଁ କେମିତି ପଇସା ପଇସା ନିଶ୍ଚିତ ପାଇବେ ସରକାରଙ୍କ ପାଖରେ ଆମେ ନହେଲେ ଆତ୍ମାହୁତି ଦେବୁ ଲୋକ ପଇସା ପାଇବେ ଲୋକମାନଙ୍କୁ ଆମେ କଥା ଦେଇଛୁ ଲୋକମାନଙ୍କ ପଛରେ ଆମେ ରହିବୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନେ ଆସି ଆମ ପାଖରେ ପହଞ୍ଚିଲୁ ଆପଣମାନଙ୍କୁ ଏଠି ପକେଇ କେମିତି ଲୋକମାନେ ପାଇବେ ଆପଣଙ୍କ କଥା ତ ଆମେ ସରକାରଙ୍କ ପାଖରେ ପହଞ୍ଚୁଛୁ କିନ୍ତୁ ସାରା ରାଜ୍ୟରେ ତ ଏମିତି ଚାଷୀକୁ ଠକେଇ ଦିଅନ୍ତି ଏଠି ମନ୍ତ୍ରୀ ସମବାୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୁଡ଼ୁଝାଟିଆ ସେଠି ମଧ୍ୟ ଆପଣ ଶୁଣିଥିବେ ସେଠି ମନ୍ତ୍ରୀଙ୍କ ଭାଇଙ୍କଣାର ହଁ ହଁ ଖବରକାଗଜରେ ବାହାରିଛି ହଁ ଏଠି କେବଳ ଏଠି ନୁହେଁ ଏଠି ଆପଣଙ୍କର ଯେଉଁ ଭୋଗରାଇରେ ଭୋଗରାଇରେ ମଧ୍ୟ ଦାହୁଦା ସେଠି ମଧ୍ୟ ସେଇଆ ଏଠି କେବଳ ଗୋଟିଏ ଜାଗା ନୁହଁ ରାଜ୍ୟରେ ତମାମ ସ୍ଥାନରେ ଏମିତି ଚାଷୀ ଋଣ ଠକେଇର ଶିକାର ହେଇଛନ୍ତି ଏଠି କିନ୍ତୁ ଆମେ ଦେଖୁଛୁ ଇଏ ଜମା ଟଙ୍କା ବି ହଡ଼ପ ଜମା ଟଙ୍କା ହଡ଼ପ ସଙ୍ଗେ ସଙ୍ଗେ ଆଜ୍ଞା ଆମେ ଯେତେବେଳେ ମାନ୍ୟବର ଜିଲ୍ଲାପାଳଙ୍କୁ କହିଲୁ ସିଏ ଅଡିଟ୍ କଥା କହିଲେ ଅଡିଟ୍ ଯେତେବେଳେ ଆସିକି ଦେଖିଲା ଏ ଅଫିସରେ କାଗଜପତ୍ର କିଛି ନାହିଁ ତେଣୁ ସିଏ ପୁଣି ଗୋଟେ ସମୟ ଦେଇଗଲା ଯେ ମାସେ ଦୁଇ ମାସ ଭିତରେ କାଗଜପତ୍ର ଠିକ୍ଠାକ୍ କର ଆଚ୍ଛା ଇଏ ଅଦ୍ୟାପତି କେବେ ସମୟ ଦେଇଥିଲେ କେବେ ଏଇ ମାନେ ଏଇଟା ଦୁଇ ଥର ପରେ ଅଠର ପରେ ଏବେ 2020-21 ମଧ୍ୟ ଦେଇଥିଲେ ସମୟ ଦେଇଛନ୍ତି ସମୟ ଦେଇଥିଲେ ପୁଣି 21-22 ମଧ୍ୟ ସମୟ ଦେଇଥିଲେ ଏବେ ସମୟ କିନ୍ତୁ ନ୍ୟାୟ ମିଳୁନି ନ୍ୟାୟ ମିଳୁନାହିଁ ଠିକ୍ ଅଛି ଆମେ କହିବା କଥା କହିବେ ଟିକେ ଆପଣଙ୍କ ଭିତରୁ ଟିକେ ଠିଆ ହେଇ କୁହନ୍ତୁ ଆମେ କହିବା କଥା ଆଜ୍ଞା ଆମର ପଇସା କର୍ପସ ଫଣ୍ଡରେ ଅଛି ତେଣୁ ସେଇ ପଇସାରୁ ଲୋକଙ୍କୁ କିଛି କିଛି ପଇସା ଦିଆଯାଉ ଲୋକମାନେ ମରିଗଲେ ଆ ଭିତରେ ଜଣେ ହରପ୍ରିୟା ଶତପଥୀ ସେ ଆଣିଛନ୍ତି ତାଙ୍କର ଫଟୋ ଏବଂ ତାଙ୍କର ସେ ମରିଗଲେଣି ଅନ୍ତତଃ କଟକ ହସ୍ପିଟାଲ ଯିବେ ବୋଲି କହି ଯାଇ ଯାଇ ପାରିଲେନି ଦିନ ଦିନ ପଡ଼ିକି ରହିଲେ ତାର ବେଗମୁଣ୍ଡା ଇଏ ହେଇଗଲା ସେ ବହୁତ ଥର ଆସିଛନ୍ତି ପାଟିମୁଣ୍ଡ କରୁଛନ୍ତି ଏହାପରେ ବି ସେ ଲୋକ ମରିଗଲେ ହଁ ଠିଆ ହେଇନ୍ତୁ ଠିଆନ୍ତୁ ଆପଣ କୁହନ୍ତୁ ଆପଣ ତ ଶୁଣିଲେ ଜଣଙ୍କର କଥା ଶୁଣିଲୁ ଆପଣ SHG ଗ୍ରୁପ ଆଜ୍ଞା କୁହନ୍ତୁ କୁହନ୍ତୁ ମୁଁ ରେଣୁବେଳା ବେହେରା ମା ଦାଣ୍ଡମୋର୍ଚ୍ଚେ ଗ୍ରୁପର ସ୍ୱୟଂସହାୟକର ସମ୍ପାଦିକା ଆମ ଗ୍ରୁପ 2008 ହେଲାଣି ଆମର ସବୁ ଠିକ୍ ଥିଲା ଲୋନ୍ ବି 4-5 ଥର ନେଇଛୁ 2020 ଲୋନ୍ ନେଇଥିଲୁ
ଆଉ 90,000 ଥିଲା। ଆମେ ପ୍ରଫୁଲ୍ଲ ପଲେଇ ସେକ୍ରେଟାରୀ ଥିଲେ, ଆମେ କହିଲେ 90,000 ଆମ ବହି ପଇସାରୁ କାଟି ଦିଅନ୍ତୁ, କାଟି ଦେଇକି ଆମେ ଗ୍ରୁପ୍ ଭାଙ୍ଗିଦେବା ଆଉ ରହିବାନି। ସେ କହିଲେ ନା ଗ୍ରୁପ୍ ଠିକ୍ ଅଛି। ତାପରେ ଆମେ ଗଲୁ ବାଲେଶ୍ୱର, ସେଠି ବାଲେଶ୍ୱର ବୋର୍ଡ଼ ଅଫିସ୍କୁ ଗଲୁ, ସେଠି ଯାଇକି ସାର୍ଙ୍କୁ ଦେଖାଇଲୁ, ଆଉ ସାର୍ ଆମର ଏରକ ଅସୁବିଧା, ଆମେ ଆଉ ଗ୍ରୁପ୍ ରଖିବୁନି। ଏମିତି ଆମର 97,000 ଥିଲା, 90,000 ଲୋନ୍ ଥିଲା। ଆମେ କହିଲେ ବହି ପଇସାରୁ ଲୋନ୍ ପଇସାଟା କାଟିଦେବୁ, କାଟିଦେଇକି ଆମେ ରେଷ୍ଟ ପଇସା ନେବୁ। ନା, ସେ ସାର୍ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପ୍ରଫୁଲ୍ଲ ପଲେଇକୁ ଫୋନ୍ କଲେ। ପ୍ରଫୁଲ୍ଲ ପଲେଇ କହିଲେ ନା ସାର୍, ସେ ସେରକ ଯାଇଛନ୍ତି, ଏଠି ସବୁ ତାଙ୍କର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସେଠି ମିଛ କଥା କହିଦେଲେ, ହଁ ତାଙ୍କର ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ଆପଣ ଆମେ ତାଙ୍କ କଥା ବୁଝିଦେବୁ, ତେଣୁ ଆପଣ କିଛି। ସେ କହିଲେ ହଁ ତମର ତ ସବୁ ଠିକ୍ ଅଛି, ଅସୁବିଧା କିସ, ତମେ ଯାଅ ଲୋନ୍ ସୁଝିଦେବ, ସୁଝି ଦେଇକି ଫେରେ ଋଣ ନେବ। ଆମେ ଫେର ଋଣ ଆଣିଲୁ, ଲୋନ୍ ସୁଝିଦେଲେ, ସୁଝି ଦେଇକି ଫେରେ ଋଣ ଆଣିଲୁ। ଋଣ କଲେ ଏଠି ମିଳିବନି, ଗୋପାଳପୁରର ଆମର ହେଡ଼ ଅଫିସ୍ ଗୋପାଳପୁରରେ ମିଳିବ। ଆମେ ଗୋପାଳପୁର ଯାଇ ଋଣ ଆଣିଲୁ। ଆମେ କହିଲେ ସାର୍ ଆମେ ଋଣ ଆଉ ନେବୁନି, ଆମର ବହି ପଇସା ଫେରେଇ ଦିଅନ୍ତୁ, ଆମେ ବହି ପଇସା ଆମେ ଆଉ ଗ୍ରୁପ୍ ରଖିବୁନି। ସେ ମ୍ୟାନେଜର ସାର୍ କହିଲେ ଉଛୁଣି ଅଡିଟ୍ ଚାଲିଛି, ପଇସା ଫେରେଇ ହେବ ନାହିଁ, ଆପଣ ଲୋନ୍ ନିଅନ୍ତୁ। ଆଚ୍ଛା, ଆମେ ଲୋନ୍ ଆଣିଲୁ, 3,00,000 ଲୋନ୍ ଆଣିଲୁ। କହିଲେ ତମେ ଯଦି ବର୍ଷେ ଭିତରେ ଲୋନ୍ ସୁଝିଦେବ ତାହେଲେ ତମ ସୁଧ ପଇସା ଫେରିପାରିବ। ଆମେ ବର୍ଷେ ଭିତରେ 10 ମାସକୁ ମାସ କିସ୍ତି କରେ, 10 କିସ୍ତି ଆମେ ପଇସା ଦେଇଛେ। ତାପରେ ଏଠି ପଣପାଣା ମିନି ବ୍ୟାଙ୍କର ଗଣ୍ଡୁଳ ହେଲା, ଆମେ ଜୁନ୍ ମାସ ପାଖରୁ ଡିପୋଜିଟ୍ କରିପାରୁନୁ କି ଲୋନ୍ ନେଇପାରୁନୁ। ଆମର 2,50,000 ସୁଝି ଦେଇଛେ, 3,00,000 50,000 ଅଛି। ଆମେ କହୁଛେ ଆମେ ସେ 50,000 ଆମ ବହି ପଇସାରୁ କାଟିଦେଇକି ଆମ ରେଷ୍ଟ ପଇସା ଦିଅନ୍ତୁ। ସେ ରେଷ୍ଟ ପଇସା ମ୍ୟାନେଜର କହୁଛନ୍ତି ଯେ ତମେ ଲୋନ୍ ସୁଝ, ସୁଝିରେ ଯାଇକି ରେଷ୍ଟ ପଇସା ମାନେ ଆମର କେତେ ପାଇବାର ଅଛି? ଆମର 25,000 ଅଛି ପାଇବାର ଅଛି, ବହିର ଡିପୋଜିଟ୍ ଅଛି, ଲୋନ୍ ଅଛି 50,000। ଆମେ ଆଉ 50,000 ବାକି ଟଙ୍କା ଆପଣ ଫେରେଇ ପାଇଁ ଆପଣ କହୁଛନ୍ତି ଚାହୁଁଛନ୍ତି, ସେତିକି ପଇସା ଦେଉନାହାନ୍ତି ନା? ସେ କହୁଛନ୍ତି ଆପଣ ଗ୍ରୁପରେ କେତେ ସଦସ୍ୟ ଆସିଛନ୍ତି? 20,000 ଲୋନ୍ ନେଇଥିନି, 7,000 ସବସିଡ଼ିର ଛାଡ଼ ହେଇଥିଲା, ଆଉ ବାକି ଥିଲା 13,000 ପରେ ମୁଁ 13,000 ସୁଝି ଦେଇକି 40,000 ନେଇଥିନି। 40,000 ମୋର 85,000 କେତେ ଟଙ୍କା ଅଛି? 40,000 ଆପଣ ନେଇଛନ୍ତି? ହଁ ନେଇଥିଲି। ଏବେ ଅଛି 85,000। ଏତେ ପଇସା କେମିତି ସୁଝିବେ ଆପଣ? କେମିତି ସୁଝିବି ମୁଁ? ମୋର ତ ଜମି ଗୋଟେ 15-16 ଗୁଣ୍ଡ ଜମି। ଆମେ ଶୁଣୁଥିଲୁ ଜମି ସବୁ ଅଧିକ ପରିମାଣ ବଢ଼ିଛି, ଅଧିକ ପରିମାଣ ମୋର ବସିଛି। ଆପଣ କେତେ ଜମି, ପ୍ରକୃତ ଜମି କେତେ? ମୋର ମୁଁ 16 ଗୁଣ୍ଡ ନା 17 ଗୁଣ୍ଡ ଦେଇ। କେତେ ଖାତାରେ କେତେ ପକେଇଛନ୍ତି ସେଇଟା ମୁଁ ଦେଖିନି, ଅଧିକା ପକେଇକି କରିଦେଇଛନ୍ତି? ହଁ। ଆଚ୍ଛା, ଏମିତି ଆଉ କିଏ ଅଛନ୍ତି ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ହାତ ଦେଖନ୍ତୁ। ଆଜ୍ଞା, ମୁଁ ନେଇଥିଲି 2011 ମାତ୍ର ମୋତେ ଦେଇଥିଲେ 15,000 ଲୋନ୍, 15,000 3,000 କାଟିନେଲେ 11,000, କିନ୍ତୁ ମୋତେ ଆଉ ପାସ୍ବୁକ୍ ବହି ଦେଲେ ନାହିଁ। ମୁଁ 10 ଘୋଡ଼ିଲା ପରେ ଦିନେ ପଚାରିବି, କହିଲେ ମୁଁ ଆମେ ଦୁବାଇ ଯାଇଛେ, କିଏ କହୁଛେ ଆସ୍କା ଯାଇଛେ, କିଏ କହିଲେ ଫୁଟି ଯାଇଛେ, ଏରକ ବୁଲି ବୁଲି ଜୀବନ ସାରା ଚାଲିଗଲା। ମୋର 4 ଧାଇ ନାହିଁ, ଆଉ ବହି ପାଇନିନି। ଲାଷ୍ଟ ଜବରଦସ୍ତ କରି ଦିନେ ମାଗିଲା ପରେ ମୋ ଖାତାର ହେଇଛି 74,553 ଏଇଭଳିଆ ପରିସ୍ଥିତିର ମୋ ଚାଲିଛେ। ସେ ଆମେ ସୁଧିବା ଖାତା ଆଣିଛନ୍ତି? ହଁ ସାର୍ ଦେଖନ୍ତୁ, 11,000 ଆମ ଲୋନ୍ ନେଇଥିଲେ, 15,000 ଲୋନ୍ ସାକ୍ସନ୍ କରିଥିଲେ, ହଁ, କିନ୍ତୁ ମୋତେ ଦେଲେ 12,000, 3,000 କାଟି ରଖିଲେ, ହଁ। ତାପରେ ମୋ ଖାତାର ଲେଖାପଡ଼ା କରିବା ପାସ୍ବୁକ୍ ଦେଲେନି, ହେଇଛି 74,000 350 ହେଇଛି। ରତିକାନ୍ତ ବାବୁଙ୍କର ଖାତାକୁ ଦେଖନ୍ତୁ, ଏଇଠି ଇଏ ଆଜ୍ଞା ଲୋନ୍ ନେଇଥିଲେ 12,000, 15,000 ସାଙ୍କ୍ସନ୍ ହେଲା, 3,000 କାଟିଲେ, 12,000 ଲୋନ୍ ଦେଲେ, କିନ୍ତୁ ଖାତାରେ ପଡ଼ିଲା 174,000। ଇଏ ହଉଛି ଇଏ ଚାଷୀଙ୍କର କଥା ଦେଖନ୍ତୁ, ଏମାନଙ୍କ ଟଙ୍କାରେ ଅୟସ୍ କଲେ ବଡ଼ ବାବୁ ବ୍ୟାଙ୍କର କର୍ମଚାରୀ। ଆଚ୍ଛା, ଏଥିରେ ଆପଣଙ୍କର ବ୍ୟାଙ୍କ କର୍ମଚାରୀ ଖାଲି ଖାଇଛନ୍ତି ନା ଆଉ କିଏ ଲୋକ ଅଛନ୍ତି? ସାର୍ ଆମେ କେମିତି ଜାଣିବା? ପିଅନ୍କୁ ପଠେଇ ଦେଇକି ତ ଚେକ୍ଟା ଖାଲି ଦସ୍ତଖତ କରି ଆଣିଲ, ଦିଅ ନହେଲେ ଲୋନ୍ ବଢ଼ିଯିବ, କରେଣ୍ଟ କର ପୁନଃ 6 ଗଲେ, 6 ଥରେ ଗଲେ ଆମେ ବାବଦର ମଥା ନଖେଳି ଯାଉଛନ୍ତି, ପଞ୍ଚାୟତ କଥା, ଆମ ଗାଁ କଥା, ସୋସାଇଟି କଥା, ଏଇଭଳିଆ କହିକି ଆମକୁ ଚାଞ୍ଚିକି ସରୁଆ କରିବା କଥାଟା, ଆଉ କିଛି ଉପାୟ କିଛି ନାହିଁ। ଆପଣ ଟଙ୍କାରେ ସେମାନେ ୱେସ୍ କରୁଛନ୍ତି, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଦୁବାଇ ସବୁ ତାଙ୍କର ୱେସ୍ କରୁଛନ୍ତି, ଆମେ ଚୁପ୍ ଫଟିକି ମରିବା କଥା। ଆଜ୍ଞା, ଆପଣ କହିବେ ଯାଉଛି ଆପଣଙ୍କ ପାଖକୁ, ଯେଉଁମାନେ କହିବେ ଟିକେ ସମସ୍ତେ କୁହନ୍ତୁ ନିଜ ନିଜ କଥା କୁହନ୍ତୁ। ଆପଣ ପଞ୍ଚାୟତର, ମୋ ଘର ନୂଆପଡ଼ା, ମୋ ନାଁ ରମାକାନ୍ତ ବେହେରା। ମୁଁ ପଇସା ମୁଁ ଫିକ୍ସ ରଖିଥିଲି, ମୋର ମେଚ୍ୟୁରିଟି ହେଇଥିଲା, ହେଲା ପରେ ମୋତେ କହିଲେ ଯେ ତୁମେ ମେଚ୍ୟୁରିଟି ଆଉ 2 ପରେ ଆସ ନେବ। କେତେ ପଇସା?
4 লক্ষ 4.5 লক্ষ টাকা আচ্ছা রখিলা পরে দেখি মো মা বড় বিয়াল হলে হলা পরে ডাক্তার কলে তুমি কটক নিও কটক নেলে আইসি রক্ষা পাই কইলে আইসিরে ডেলি 40,000-50,000 খরচ হলা হলা পরে যেতে ম্যাচুরিটি মু আসি মাগিলি প্রদীপ বাবুকে প্রদীপ কইলে কলে তুমি কালি আসো নেই যাব কালি সেটু মু আসলে মু কলে ঠিক কালি দেব বলে কইছি ছোট ন মিলে আমি কোন জন কত ধার আনিকি আমি কটকরে ইয়ে কলে কলা পরে তার দিনকে আসলে কলে তুমি 4টা বেলকে আসো মু দেই দেবি তুমি 4টা বেলা আসলে দেখা মিললানি তাপরে তার দিনে গলি কলে আমি ঘরকে যাব ঘর পাখে মু দেই দেবি নেই যাব এমনি তা ঘর পাখে 4 থর গলি তা বাপা কইলি বাপা এতে প্রদীপ কার্ড গলে না কাই মু জানেনি আউ কাই খুঁজছ মু নেই পয়সা দেওয়া কথা কইলে আউ এমনি হয়েকি সে আউ কিছু ধরা ছুঁ দেলেনি তারপরে মতে সে প্রফুল্ল বাবু থিলে সে কলে তুমি সে প্রফুল্ল বাবু চাল যাব সে তোমাকে দেই দেব মু এমনি ডেলি চালিনি তা পাখু আউ এমনি রাগর কান্ধিকে বসলে তা গুড়া ধইনি তথাপি সে শুনলেনি মু এর মা ডেলি 40,000-50,000 নৌতু আইসিরে আউ মো দিও না তুমি আস দেখি মু চেষ্টা করে দেবি এমনি কইলে কইলা পরে বি সে আমাকে আর ধরা ছুঁ দেলে দেখে দেখি দেখু আউ মানে শুনিলেনি আমার কথা বারম্বার ফোন বি কলে কটক রহিকি তথাপি কলে না তুমি হইপার তুমি কালি আস এমনি আজ আস এরকম কইলে সুইসাইড করতে সেই তাক কথা আপনার কোথায় মানে সে এমনি লোক টঙ্কা তাকে হত্যা করালো না সে সুইসাইড করে কি জনা পড়লা কি না আজ্ঞা মুটা কই সে আত্মহত্যা করেছে কৌছে কিন্তু সে আপনার টঙ্কা মানে গায়েব করি গায়েব করা ইয়ে অছন্তি আচ্ছা সন্দেহ আপন তাকে উপরে তাকে উপরে ঠিক আছে আমি কইকি দেলেনি সেই 4 লক্ষ টঙ্কা আপনার গায়েব হয়ে গেল 4 লক্ষ টঙ্কা 4.5 লক্ষ আউ দেলেনি পয়সা না সে ভাই না উঠি আউজন তাকে দিও মোর দুইটা বাহা হলা ঝিও সেমানে 2.5 লক্ষ টাকা ডিপোজিট করলে বৈশিঙ্গা তাঙ্ ঘর ময়ূরভঞ্জ ডিস্ট্রিক্ট বেশি সুদর লোভ দেখাইকি সিয়ে দুইটা ঝিও 2.5 লক্ষ মু মো স্ত্রী মো পুও গোটে জমি বিক্রি করতিনি ঝিও বাহার করিবা মু এটি 10 লক্ষ টাকা ডিপোজিট করতিনি মোর সুদ আসলে 12-13 লক্ষ টাকা হব সেভিং একাউন্টর বি পয়সা আছে সব খাতা আপনি আনকি আসছেন আজ্ঞা সব খাতারে মিশাইলে 12 লক্ষ বলে 12 লক্ষ হব কিন্তু আপনার পয়সা পাইবে কি না বর্তমানে পয়সা পাইবে কি না মোর সন্দেহ কিন্তু ঝিও বাহার করিবা পাই মোর আউ মানে জমি থিলা মু তা সব বিক্রি করি কি এই ফেব্রুয়ারি 6 র ঝিও বাহার করনি গুটে পুও তা পাই কোনসি সম্পত্তি বাড়ি মো পাখরা আউ নাই যা জমি থিলা সব বিক্রি সব বিক্রি কর দিছি না আপন কে লোভ দেখেলা কি যে এফি আনলে এটি যে সেক্রেটারি থিলে মানে রমেশ চন্দ্র বেহরা আজ্ঞা মু প্রথমে 2012 মসিয়া রে 30,000 টাকা লোন নেইথিলি তার 13 ফেব্রুয়ারি রে পুনা সুজিলি পুনি পরবর্তী পর্যায়ে 10,000 টাকা রে পুনি লোন নেলি এই 10,000 টাকাটা তো ধীরে ধীরে তো আউ প্রতিবর্ষ করেন্ট করা যায় কিন্তু যেতেবেলে জনা পড়লা ঘোটালা হয়েছে বলে সেতবেলক বর্তমান 170,000 টাকা মোর অ্যাকাউন্টে প্রকৃতরে কত নেইথিলে লোন 10,000 টাকা নেইথিলে পাখে রাখি গন দেখুন তো মো বহিরে বি আছে আজ্ঞা দেখুন তো মো বহিরে বি 10,000 টাকা লোন আছে এটা 13 মসিয়ার লোন টা 170,000 করছি 170 আছে মানে 10,000 টাকা বড়ি কি 170,000 হইছে চেক দেখুন তো মোর চেক মো পাখে আছে অথচ অলগা চেক রে সে টাকা সব উঠাইছন্তি আচ্ছা আর এ দুর্নীতিরে আজ্ঞা মানে মূলর চূড়াপণ সমস্ত ইনভলভমেন্ট অনেক এটি যেত নেতা বসছেন সব ইনভলভমেন্ট অনেক সমস্ত আজ্ঞা ইনভলভমেন্ট অনেক যদি মতো কুহ জন 10 কুইন্টাল ধান পকাই পান সে জায়গায় জন 200 কুইন্টাল ধান পকাচ্ছে কমিটি পাবু সে মানে আপনার কাকে সমস্ত আজ্ঞা এটি সব নেতা ইনভলভমেন্ট অনেক কৌশল দলের কথা কুছি সব দলের লোক ইনভলভমেন্ট অনেক সব নেতা মানে ইনভলভ অনেক আর সব এর আপনার ম্যানেজর কু ভেটিলি ম্যানেজর কে আপনার চেক দিয়েছেন মু আজ্ঞা দেখুন মোর 2.5 একর জমি মোর 7 একর 29 ডিসিমিল জমি করছেন মো জমি কোটা হল মতো জমি দিয়ে দিও মু আজ্ঞা আহ লক্ষ অধিকা করে সুইচ দেবি আপনার পয়সা যদি মু নেই বলে আপনার কুমন তাহলে মো জমিটা 7 একর 29 ডিসিমিল দিয়ে দিও মতো সেটা কহিলে ঠিক আছে আপ্লিকেশন লিখি দিও মু আপনার ডকাইমি আজ পর্যন্ত 2 থর পুঁ ভেটিলি মঝে কহিলেন অডিট চালছি দেখবা বুঝবা এমনি তুমি চালছি আর এটি আজ্ঞা মহাদুর্নীতি আজ আজ নুহে ইয়ে মহাদুর্নীতি আজ চেয়ারটা বহুত লম্বা বন্ধ অছি এতিরে আপনার কলেক্টর ভিজিলান্স বন্ধ বি ইনভলভমেন্ট অছন্তি অডিটর যেমন আপনার চিন্তা করুন গোটে সোসাইটির কোটি কোটি টাকার কারবার হচ্ছে গোটে মেট্রিক পাস পোস্ট চলছে সোসাইটি আচ্ছা মেট্রিক পাস গোটে একাউন্টেন্ট রোগ না মানে আপনার ডিপার্টমেন্ট এতে ঠিলা আপনার চিন্তা করুন আজ্ঞা কৌশল যে আম পয়সার নাকি দুবাই বুলছেন নিশ্চিত এটি সময় আপনার চিন্তা করুন বহু টাইম না বহু ফিক্সড যাই এটি যেত বোর্ড মেম্বর ইনভলভমেন্ট মোর যদি রিকভারি হব সব বোর্ড মেম্বর যেত প্রেসিডেন্ট অনেক যেত ম্যানেজর গলে যেত আপনার ডিপার্টমেন্ট সমস্ত আকু 10-20 বর্ষ পূর্ব আপনার ডিপোজিট আপনার কত জমি বাড়ি সব দেখা যাও কত শীঘ্র এমন ডেভেলপ করছেন দেখবে আচ্ছা এটা বহু ইনভলভমেন্ট অনেক 2 একর জমি অনেক তাকে 7 একর করে দিয়েছেন নিশ্চিত আজ্ঞা দেখুন মো কাগজে আজ্ঞা বইরে তো আপনার লেখা হয়েছে আজ্ঞা ঠিক আছে এমনি আপনার বলি সব বহুত লোকের আজ্ঞা বহুত করছেন স্যার মু 7,000 টাকা লোন নিয়েছিল মোটর লক্ষে 10,310 টাকা হয়েছে
ମାନେ 7000 ଟା ଲକ୍ଷେ 10000 ହେଇ ଆଉ ଏବେ ବି ମୁଁ ସେ ସୁସାଇଡ୍ ର କବାଟ ଝରା କରିଛି ଯେ ଆମର ସେକ୍ରେଟାରୀ ଥିଲେ ଯେ ମରିଗଲେ ତାଙ୍କ 7000 ଟଙ୍କା ତାଙ୍କ ଉପରେ କାମ ପଇସା ଅଛି ସେ ମରିବା ପୂର୍ବରୁ ପଚାରିଥିନି କି ସମସ୍ତଙ୍କର ଘୋଟା ଲାଗିଲେ ମୋର କରୁଛୁ କି କହିଲେ ନା ନା ତୋର ଭାଇ ଯେତିକି ଅଛି ସେତିକି ସେ ପଇସା ଏଇଠି ଆଡଜଷ୍ଟ କରିଦେବୁ ସୁଝିଯିବ ଆଚ୍ଛା ତାପରେ ତ ସେ ମରିଦେଲେ ତାଙ୍କୁ ମାରିଦେଲେ ସେ ମରିଗଲା ମାରିଦେଲେ ତାକୁ ହଁ ତାକୁ ମାରିଦେଇଛନ୍ତି ଆଚ୍ଛା ମରିନେ କି ଅଟୋମେଟିକ୍ ରେଲ ଲାଇନ୍ ଲପଟେ ଏଇଠି ଖାଲି କ'ଣ ଗୋଟେ ହେଇଯିବ ନା ମର୍ଡର କରିକି ଫିଙ୍ଗିଛନ୍ତି ସେ ଯାହା ହଉ ମୋର ଲକ୍ଷେ 10000 ଯୋଉମାନେ ଟଙ୍କା ଖାଇଥିଲେ ହଁ ସେମାନେ ମାରିଥିବେ ଆଉ କି କାହାରି ସ୍ୱାର୍ଥର ବାଧା ପଡ଼ିବ ଯାହାଫଳରେ ତାକୁ ରାସ୍ତାରେ ହଟେଇଛନ୍ତି ଆଉ କିଛି ଆଚ୍ଛା ଆଚ୍ଛା ଆଜ୍ଞା ଆପଣ ଠିଆ କହିବେ କହୁଥିଲେ ଦିଅନ୍ତୁ ମୁଁ 2019 ମସିହାରେ ଧାନ ବିକ୍ରି କରିଥିଲି 56000 ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ 2019 56000 ଟଙ୍କା ଏବେ ବି ପାଇନାହିଁ ପାଇନାହିଁ ଯାହାଫଳରେ କି ଆପଣଙ୍କର ଏଇ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ଚାଷୀଙ୍କ ଖାତାକୁ ସିଧା ପଳାଇ ଯାଉଛି 24 ଘଣ୍ଟା ଭିତରେ ସେ ଦେଇନାହାନ୍ତି ଆଉ ଆପଣଙ୍କର ସେଇ ବାବଦର ବି ଅର୍ଗସ୍ର ନ୍ୟୁଜ୍ ରିପୋର୍ଟର ପିଲା ଥିଲେ ସେ ମୁଁ ବି ସେଥିରେ ବାଇଟ୍ ଦେଇଥିଲି ଆଉ ସେ ମୁଁ କହିଲି ମୋ ଝିଅ ବାହାଘର ଅଛି 20 ମାର୍ଚ୍ଚରେ ତେଣୁ ସେ ଦେବେ ବୋଲି ପଇସା ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ ମାନେ ଧାନ ଟଙ୍କା ଆପଣ 3 ବର୍ଷ ତଳରୁ ବିକ୍ରି କଲେ ଏପର୍ଯ୍ୟନ୍ତ ପାଇନାହାନ୍ତି 56000 ଟଙ୍କା ତାପରେ ସେ କ'ଣ କହୁଛନ୍ତି ହଁ କାହିଁକି ଦେଉନାହାନ୍ତି ଦେଉନାହାନ୍ତି ସେ ସେକ୍ରେଟାରୀ ଯିଏ ଥିଲା ସେ କହିଲା ଯେ ପଇସାଟା ମିଳିଯିବ ଏମିତିଆ କହିକି ଆଉ ଆପଣ ଧାନ ଟଙ୍କା ଆଉ ତାପରେ ଇଏ ଯେଉଁ ଲୋନ୍ର ମୋର 1 ଏକର 69 ଜମି ଦେଇଥିଲି ଏଟାକୁ ତା କରେକ୍ସନ୍ କରିକି ଏଇ 2 ଏକର 69 କରିଛନ୍ତି ଜମି ବି ପରିମାଣ ବଢ଼େଇ ଦେଇଛନ୍ତି ଆପଣଙ୍କର ବଢ଼େଇଛନ୍ତି ମୋ ନାଁ ଏ ଇଂଲିଶ୍ରେ ମୁଁ ସିଗ୍ନେଚର୍ କରେ ମୋର ଏଇ ଓଡ଼ିଆରେ ଏଇ ଦ୍ୱିତୀୟ ଶ୍ରେଣୀ ଛୁଆ ଭଳିଆ ଦସ୍ତଖତ କରିକି ଏଇ ଲୋନ୍ ସବୁ ଉଠେଇଛନ୍ତି ଉଠେଇକି ଗୁଡ଼ାଏ ପଇସା କେତେ ଟଙ୍କା ପାଖାପାଖି ଆପଣଙ୍କର ଏ 35000 ଟଙ୍କା ଏଇଟା ଅଛି ବର୍ତ୍ତମାନ ସୁଦ୍ଧା ଏଇଟାର ଆଚ୍ଛା ସେ 35000 ଟଙ୍କା ବି ଚଳୁ କରିଦେଇଛନ୍ତି ଆପଣ ହଁ ଠିକ୍ ଅଛି ଏଇଠି ବହୁତ ଲୋକ ଅଛନ୍ତି ତାପରେ ଆଉ ଗୋଟେ କଥା କହୁଛି ଯେ ଏଇ ଯେଉଁ ପରିଚାଳନା କମିଟି ଥିଲା ପରିଚାଳନା କମିଟି ବିଲକୁଲ କିଛି ବୁଝୁନଥିଲା ଯାହାଫଳରେ କି ଜଣେ ଏକ୍ସ ଆମର ଅଡିଟରକୁ ଆଣିକି ବର୍ଷ ବର୍ଷ ଧରିକି ଗୋଟେ ଘର ଭିତରେ ଚାବି ପକେଇକି ରଖିକି ତାଙ୍କୁ ଡେଲି 2000 ଟଙ୍କା ପେମେଣ୍ଟ ଦେଇକି ସବୁ ଏଇ ପ୍ରକାର ଦୁର୍ନୀତି କରାଉଥିଲେ ଆଚ୍ଛା ତାହେଲେ ପରିଚାଳନା କମିଟି ସଦସ୍ୟ ବି ସମ୍ପୃକ୍ତ ପରିଚାଳନା କମିଟିର ସଦସ୍ୟ ସମସ୍ତେ ଜାଣିଛନ୍ତି 2 ବର୍ଷ ଧରିକି ଜଣେ ଏକ୍ସ ଯେଉଁ ଅଡିଟର ତାଙ୍କ ଘର ଏଇ ପଞ୍ଚାୟତରେ ସେ ବାଲେଶ୍ୱରରେ ରୁହନ୍ତି ତାଙ୍କୁ ଆଣିକି ଡେଲି 2000 ଟଙ୍କା ମଦ ମାଂସ ଦେଇକି ଆଉ 2000 ଟଙ୍କା ତାଙ୍କୁ ଖର୍ଚ୍ଚା ଦେଇକି ଅଡିଟ୍ କରିଥିଲେ 2 ବର୍ଷ ଧରିକି ତାହେଲେ ସେ କେତେ ଟଙ୍କା ନେଇଥିବ କେତେ କୋଟି ଟଙ୍କା ସେ ନେଇଥିବ ତେଣୁ ସେ ପଇସାଟା ଆସିଲା କେଉଁଠୁ ଠିକ୍ ଅଛି ଆମେ ପଚାରିବା ତାହେଲେ ସେ ପରିଚାଳନା କମିଟି ବାଲା ଜାଣିପାରିଲେ ନାହିଁ ଯେ ଇଏ ଲୋକ କାହିଁକି ଆସିକି ଘର ଭିତରେ ଚାବି ପକେଇକି ରହିଥିଲା ଠିକ୍ ଠିକ୍ ଅଛି ଏ ଆଜ୍ଞାଙ୍କୁ ଦିଅନ୍ତୁ ସେଠି କ'ଣ ଫଟୋ ଆଣିକି ଆସିଛନ୍ତି ମାଉସୀଙ୍କ ଫଟୋ ବୋଧେ ସେ କହିସାରନ୍ତୁ ଏଠି ହରପ୍ରିୟା ସପ୍ତସ୍ତି ଏଠି ପେଟୁ କଷ୍ଟ ଦେଇକିରି ଆଉ 1.5 ଲକ୍ଷ ଟଙ୍କା ରଖିଥିଲେ ସେ ଆଜି ରୋଗର ପଡ଼ିକିରି ବହୁତ ପଇସା ମାଗିନେ ଦେଲେ ନାହିଁ ସାର୍ ସେସବୁ ଏ ବୁଢ଼ୀ ଚାଲିଗଲା ମୃତ୍ୟୁ ହେଇଗଲା ଆଚ୍ଛା ସେ କିଏ ହରପ୍ରିୟା ଜୀ ମୋ ସ୍ତ୍ରୀ ଆପଣ ସ୍ତ୍ରୀ ମାନେ ରୋଗରେ ପଡ଼ି ଚାଲିଗଲେ ଏଠି ପଇସା ରଖିଥିଲେ କଟକର ନେଇକିରି କେତେ ପଇସା ରଖିଥିଲେ ଏଇ 1.5 ଲକ୍ଷ ଟଙ୍କା ଆଚ୍ଛା ଆଉ ମୁଁ ଯେ ଲୋନ୍ କରିଥିଲି ସେ 15000 ଟଙ୍କା ନା 25000 ଟଙ୍କା ମୁଁ ଲୋନ୍ କରିଥିଲି 50000 ଟଙ୍କା ଅଧିକା କରିଦେଇଛନ୍ତି ଇଏ ଆପଣଙ୍କ 2021 ମସିହାରୁ ଆପଣଙ୍କ ସ୍ତ୍ରୀଙ୍କର ବିୟୋଗ ହେଲାଣି 2021 26/12 ହଁ ଏଇଠି ମୃତ୍ୟୁ 26/12/2021 ଆଚ୍ଛା ଆଉ ପଇସା ମିଳିଲାନି ନା ପ୍ରଫୁଲ୍ଲ ପଲେଇଆ ଥିଲା ମୋତେ ପିଟିକିରି ଧକ୍କା ଦେଇକିରି ବାହାର କରିଦେଲେ କହିଲେ ପଇସା ତ ଦେଇ ହେବ ନାହିଁ କାହିଁକି ସେ ମରିଯାଉ ଏ କରୁଛି ବିଭିନ୍ନ ପ୍ରକାର କଥା କହିଲା ଠିକ୍ ଅଛି ଏଠି ବହୁତ ଲୋକ ଅଛନ୍ତି ଆପଣ ବି ଅଛନ୍ତି 2008ରେ ମୁଁ 8000 ଟଙ୍କା ଲୋନ୍ ନେଇଥିଲି ବର୍ତ୍ତମାନ ତାକୁ 1,98,059 କରିଛନ୍ତି ଆଚ୍ଛା ସବୁ ଡବଲ ହ୍ୟାଣ୍ଡ ରାଇଟିଂ କରିଛନ୍ତି ଡବଲ ଲେଖିଛନ୍ତି ଦେଖନ୍ତୁ ଲାଷ୍ଟ ଲକ୍ଷ 1,59,000 କରିକି ମାନେ 8000ଟା 1,98,000 ହେଇଛି 1,58,000 58,000 ଆଚ୍ଛା ଇଏ ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଏଠି ପ୍ରାୟ ସମସ୍ତଙ୍କର କିଛି ନା କିଛି ଟଙ୍କା ଠକେଇ କୁହନ୍ତୁ 20000 ଟଙ୍କା ଲୋନ୍ ନେଇଥିଲି ସେ ଯେଉଁ ବର୍ତ୍ତମାନ ମୋର ହେଇଛି 78,000 ଆଚ୍ଛା 20000ଟା 78,000 ହେଇଛି ମୋର ସୁଝି ସୁଝାଇକି 13000 ଟଙ୍କା ମୋର ସୁଝିବାକୁ ଥିଲା ବହିର କିନ୍ତୁ ଏଇଟା 78,000 ଆପଣ ସାର୍ ନମସ୍କାର ମୋ ଘର ସରସ୍ୱତିଆ ଆଉ କିନ୍ତୁ ମୋର 40000 ଟଙ୍କା ଲୋନ୍ ନେଇଥିଲି ତାକୁ କରିଛନ୍ତି 1,09,000 ଆଉ ତାପରେ ମୁଁ ଖଟି ଖାଇବା ଲୋକ ତାପରେ କଲିକତାରେ ମୁଁ ରୁହେ ଆମ ଫିକ୍ସ ଟଙ୍କା ଗୁଡ଼ିକ ରଖିଥିଲି ଏଇ ପଣପଣା ସୋସାଇଟିରେ ତାପରେ
ମୋ ବାହାନଗା ୟୁକୋ ବ୍ୟାଙ୍କରେ ଟଙ୍କା ରଖିଥିଲି, ମୋର ଭିଣେଇ ଲେଖା ହେବ ଗୋପାଳ ବେହେରା, କହିଲେ ଏଠି ଇଣ୍ଟରେଷ୍ଟ ବେଶୀ ଆସିବ 2 ଲକ୍ଷ ଟଙ୍କା। ମୁଁ ଉଠେଇକି ଘର ପାଖରେ ଟଙ୍କା ତାକୁ ଦେଲି, ତାପରେ ସେ ଏଠୁ ତ ରିଟାୟାର ପଳେଇ ଚାଲିଗଲେ। ତାପରେ ମୁଁ ତାଙ୍କୁ କହିଲି ପଇସା କେମିତି ପାଇବା, ଆଉ ତାପରେ ସେ କହିଲେ ଯେ ଆଉ ମୁଁ ଜାଣିନି କେମିତି ଟଙ୍କାଟା ହଡ଼ପ ହେଇଛି ବୋଲି। ମୋର ବର୍ତ୍ତମାନ 13 ଲକ୍ଷ ଟଙ୍କା ହଡ଼ପ ହୋଇଛି, 13 ଲକ୍ଷ ଟଙ୍କା 13 ଲକ୍ଷ ଟଙ୍କା ହଡ଼ପ ହୋଇଛି। ସବୁ ଫିକ୍ସ ଡିପୋଜିଟ୍ ଗୁଡ଼ା ନେଇ ଆସିଛି ମୁଁ, କିନ୍ତୁ ଖଟିକିଆ ଲୋକ ମୋ ଭିଣେଇ ମୋତେ କହିଲା, ମୋତେ ସବୁବେଳେ ଶାଳି ଶାଳି ଡାକେ, ଆଉ ମୋ ବିଶ୍ୱାସର ମୁଁ ତାକୁ ଟଙ୍କା ଦେଇଥିଲି। ସେ ଆଜି ବର୍ତ୍ତମାନ 13 ଲକ୍ଷ ଟଙ୍କା ମୋର କ'ଣ ଥିଲେ ଭିଣେଇ ସୁସାଇଟିର ସେକ୍ରେଟାରୀ ଥିଲେ ଭିଣେଇ ଗୋପାଳ ବେହେରା। ଆଚ୍ଛା ଆଚ୍ଛା, ତାପରେ ଟଙ୍କା ମିଳିବା ସମ୍ଭାବନା ନାହିଁ, ମୁଁ ଆଉ ଆଶା କରେ। ତାକୁ କହିଲା ବେଳକୁ ସେ କହୁଛି ଯେ ଆଉ ମୁଁ କ'ଣ କରିବି, ମୁଁ ତ ଜାଣିନି ଆ ଭିତରେ ଏମିତିଆ ସବୁ ହଡ଼ପ କରି ବୋଲି, ମୋର ତ 10-12 ଲକ୍ଷ ଟଙ୍କା ହଡ଼ପ ହୋଇଛି। ଆଚ୍ଛା ଠିକ୍ ଅଛି, ଏଇଠି ଏଇଠି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ପଛରେ ଯେଉଁ ଆପଣ ଶୁଣିପାରୁଥିବେ ବୋଧେ, ଯେ ପଛରେ ଯିଏ ଅଭିଯୋଗ କରୁଥିଲେ ପୁରା ପଛରେ ଯିଏ ବସିଛନ୍ତି, ଯେ ପରିଚାଳନା କମିଟି ସଦସ୍ୟ ଜଣେ ଅଡିଟରଙ୍କୁ ଆଣିକି ଘରେ ତାଲା ପକାଇକି 2000 ଟଙ୍କା ଦିନକୁ ଦେଇକି ଅଡିଟ୍ କରୁଥିଲେ, ସତ କଥା? ପରିଚାଳନା ସଦସ୍ୟ କରନ୍ତିନି, ତାଙ୍କ ସଭାପତି ଏବଂ ସମ୍ପାଦକ ଆଣି କରନ୍ତି। ହଁ, ଏବଂ ଏଇଠି ପରିଚାଳନା କମିଟିଟା ଗୋଟେ ଦଳୀୟ ବେସିସରେ ନିର୍ମାଣ ହୋଇଥାଏ, ଯାହାର ମେଜରିଟି ସେ ସଭାପତି ଥାଏ, ଏବଂ ସେମାନେ ଯାହା କହନ୍ତି ତାଙ୍କ ଇଚ୍ଛାରେ ସେ କରନ୍ତି। କେଉଁ ଦଳ କରୁଥିଲା? ଆମେ କଂଗ୍ରେସ ଦଳ। ଆଚ୍ଛା, ଆମେ ଥିଲୁ ବିଜେପିରେ, ବିଜେପିରେ ଆମେ ପ୍ରତିବାଦ କଲୁ, ସେମାନେ କିଛି ଶୁଣନ୍ତି ନାହିଁ, ଯାହାଦ୍ୱାରା କି ଆମେ ରେଜିଷ୍ଟରଙ୍କୁ ଲେଖିଲୁ, କଲେକ୍ଟରଙ୍କୁ ଲେଖିଲୁ, ଆମେ କମିଶନରଙ୍କୁ ଲେଖିଲୁ, ଲେଖିଲା ପରେ ଅଡିଟ୍ ହେଲା, ଅଡିଟ୍କି ଇନକ୍ୱାରୀ ଧରାପଡ଼ା ଯେ ଗୋପାଳ ଚନ୍ଦ୍ର ବେହେରା ତତ୍କାଳୀନ ସମ୍ପାଦକ ଗୋପାଳ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ ବହିଷ୍କାର କରାଗଲା, ଆମେ ମଧ୍ୟ ଦାବି କଲୁ ସେମାନଙ୍କୁ ତାଙ୍କୁ ଆରେଷ୍ଟ କରାଯାଉ, କିନ୍ତୁ ସଭାପତି ଆଉ ତାଙ୍କର ଯେ ଦଳ ଦିନକୁ 2000 ଟଙ୍କା ଦେଇକି ଜଣଙ୍କୁ ରଖାଇଥିଲା, 2000 ଖାଇବା ତା ଖାଇବା ପିଇବା କ'ଣ ଦେଇ ରହୁଥିଲେ ସେମାନେ, ଯେତେଥର ଆମେ ପଚାରିଛୁ ଗୋପାଳ ସମ୍ପାଦକ ଗୋପାଳ ଚନ୍ଦ୍ର ବେହେରାକୁ, ସେ ଆମର ଯେ ସମ୍ପାଦକ ଥିଲେ, ସେ କହନ୍ତି ମୋ ହାତରୁ ମୁଁ ଦେଉଛି, ଆଉ ସେ କ'ଣ ଠିକ ଭାବରେ ଖାତା ରେକର୍ଡ଼ ମଣ୍ଡ କରେ, ମୋ ହାତରୁ ପଇସା ଦେଇକି ମୁଁ ରଖିଛି, ସମିତିରୁ କିଛି ପଇସା ଦିଆ ହେଇଗଲା ନାହିଁ। କିନ୍ତୁ ଏବେ ଚାଷୀଙ୍କର ଅଭିଯୋଗ ହେଉଛି ପରିଚାଳନା କମିଟି ସଦସ୍ୟ ସବୁ ଜାଣିଥିଲେ ଘୋଟାଲା ହେଉଛି, ସେମାନେ ଜାଣିଥିବେ, ବାରମ୍ବାର ଯେତେବେଳେ ଲୋକ ଆସୁଛନ୍ତି ପରିଚାଳନା କମିଟିର ଯେଉଁମାନେ ଥିଲେ ସେମାନେ ଜାଣିବା ଦରକାର ଯେ କି କାହିଁକି ଆସୁଛନ୍ତି, କ'ଣ ତାଙ୍କୁ ସମ୍ପାଦକ କିମ୍ବା ସେକ୍ରେଟାରୀଙ୍କୁ ସେମାନେ କୋଶ୍ଚିନ୍ କରିବା ଦରକାର, ତାଙ୍କର ଯେଉଁ ମିଟିଂ ହେଉଥିବ ମାସିକିଆ ମିଟିଂ ସେଥିରେ ଜାଣିବା ଦରକାର। ନିଶ୍ଚିତ, ଆଉ କିଏ କହିବା ପାଇଁ ଅଛନ୍ତି କି ଆପଣଙ୍କ ଭିତରୁ, କିଏ କହିବେ? ମୁଁ ଖଟିକି ଗୋଟେ ଗୋଟେ ପଇସା କରିକି 10,000 ଟଙ୍କା ରଖିଥିଲି, ଆଉ ପୁଅ ରଖିଥିଲା 4,000 ଟଙ୍କା, ଆଉ ମୁଁ ଦେଖିଲା ବେଳକୁ ବା ମାଗି ମାଗିକା ଦେଲେନି, ଏଇନ କରିକି ବାହାର କରିପାରିନି, ଆହୁରି 2ଟା ଝିଅ ରହିଲେଣି ବାହାରେ। କେତେ ଟଙ୍କା ରଖିଥିଲେ? 10,000 ଟଙ୍କା ଫେରିଲେନି ନା। ଆପଣ ମାଉସୀ କୁହନ୍ତୁ, ଆଜ୍ଞା, ଖଟିନି ଖାଇବି, ବର୍ଷିକିଆ ଫିକ୍ସ ମାରିଥିଲି, ଦେଖନ୍ତୁ 53,000 ଟଙ୍କା ପାଇମି ବର୍ଷିକିଆ ଫିକ୍ସ ମାରିକି, ଆଜି ନହେଲେ କାଲି ଆସି ଏଇ ଦେଖନ୍ତୁ ଏଇ କାଗଜପତ୍ର ସବୁ ମିଳିବ ନା, ଖଟିନି ଖାଉଛି ମୁଁ, ଛୁଆ ବର୍ତ୍ତଘର କରିମି କେରକ, ଏ ପଇସା ବି ଚାଲିଗଲା। କେତେ ଟଙ୍କା ଅଛି ଆପଣଙ୍କର? ଏଇ 53,000 ଟଙ୍କା ମିଳିବ ଏଇ ବହି ଖାତା ଏବେ 53,000 ଟଙ୍କା, କିନ୍ତୁ ପଇସା ଦେଉନାହାନ୍ତି, ଫେରଉଛନ୍ତି, ଭାରି କଷ୍ଟରେ ମୁଁ ଏଇନା ବର୍ତ୍ତଘର ପାଇଁ ଛୁଆଟା ଫିକ୍ସ ମାରିକି ରଖିଥିଲି, ଡିପୋଜିଟ୍ କରିଥିଲି, ଏଇନା ସେ ପଇସା ତା ଚାଲିଗଲା। ଆପଣଙ୍କର? 2,30,000 ଟଙ୍କା। ଆପଣଙ୍କର? 10,000 ଟଙ୍କା ଋଣ ନେଇଥିନି, ମୋର କରିଦେଇଛନ୍ତି 16,300, ମୋର ଜମି ନାହିଁ ମାନେ ସୁଜିମି କେମିତିକା, ସ୍ୱାମୀ କିଛି ବୁଝନ୍ତି। ଠିକ ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଆହୁରି କହିନାହାନ୍ତି, ଏମାନେ ଯଦି ସମସ୍ତେ କହିବେ ଯେଉଁ 16 କୋଟିର ହିସାବ ଆମେ ଦେଉଥିଲୁ, ଇଏ ବୋଧ ହୁଏ ଆହୁରି ଅଧିକ ହେଇପାରେ, କାରଣ ଇଏ ତଥ୍ୟ ଏଇଠି ଆମେ ଯାଉ କଥା ମୂଳରୁ କହୁଥିଲୁ। ମାଉସୀ ଆପଣ କହିବେ ଯେ ଚାଷୀଙ୍କୁ ଚୌମୁଖୀ ଶୋଷଣ, ହଁ ଠିକ ଅଛି, ବସିକି କୁହନ୍ତୁ, ବସିକି କୁହନ୍ତୁ, ଚାଷୀଙ୍କୁ ଯେଉଁ ଚୌମୁଖୀ ଶୋଷଣ କୁହନ୍ତୁ। ମୁଁ ଖଟିକି ପଇସା ରଖିଥିଲି, ଯାଇକି ମାଗି ରିପୋର୍ଟ ଦେଲେ ସବୁ କରିଥିଲି, 12,000 ଟଙ୍କା ଦେଖିଲା ବେଳକୁ, ଦେଖିଲା ବେଳକୁ ଅଛି ହେଉଛୁ 70,000 ନା 80,000 ଟଙ୍କା ଅଛି, ମୁଁ ଯେତେ ମାଗି ତାଇନି, ପର୍ପୁଲ ବି ଦେଉନି, ଆଉ ବାପୁଜି ତ ମରିଗଲା, ଆଉ ମୁଁ ରଖିଥିଲି 70,000 ଲକ୍ଷେ 12,000 ଏବେ ଏବେ ଆଉ ପଇସା ଦେଉନାହାନ୍ତି ନା, ଏ ମାଉସୀର 12,000 ଟଙ୍କା ଏବେ ଆଉ ଟଙ୍କା ମିଳୁନି। ମାଉସୀ ଆପଣ ଝାଳ ବୁହା ଧନ ସମସ୍ତଙ୍କ ପାଇଁ, ଚାଷୀ ଗରିବ ଖଟିକିଆ ମଜୁରିଆ ଏଇ ଲୋକମାନେ ସମବାୟ ସମିତିରେ ଟଙ୍କା ରଖିଥିଲେ, ଟଙ୍କା ରଖିଥିଲେ ଏଇଥିପାଇଁ ସୁଧ ଅଧିକ ମିଳିବ, ଏବଂ ସୁଧ ଅଧିକର ଲୋଭ ଦେଖାଇଥିଲେ କିଏ ନା ସେଇ ସମବାୟ ସମିତିର କର୍ମଚାରୀ, ଏବଂ ଯେଉଁମାନେ ଲୋଭ ଦେଖାଇଥିଲେ ସେଇମାନେ ମିଳିମିଶି ଟଙ୍କା ଖାଇଲେ, ବଡ଼ ବଡ଼ ଅଫିସର ରହିଲେ ତାଙ୍କ ଉପରେ, ତାଙ୍କ ହାତ ଉପରେ ମୁଣ୍ଡ ଉପରେ ରହିଲା ନେତାଙ୍କ ହାତ, ଏମାନେ ମିଳିମିଶି କୋଟି କୋଟି ଟଙ୍କା ଖାଇଦେଲେ, ଏବଂ ଯାହା ସୂଚନା ଯେ ଜଣେ ସେଥିରୁ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କିଏ ମାରିଦେଲେ,
तार किसी रहस्य बर्तमान सुधा उन्मोचन होलानी से पूर्वतन समितर पूर्वतन संपादक थे ये पूर्वतन निर्देशक अच्छा से कहते जानते कि दलय व्यापार चलता ये सब जदि दलय व्यापार में ये समवाय समिति चलता टा हेरफेर है घोटाला है प्रशासन एपर्तन चुप कहीं क्या विरुद्ध में आक्सन निगला ना ये महापंचायत जो मैंने अतिथि थे समस्ते कौन घोटाला एवं प्रशासन आसी आश्वासना देती आश्वासना देती टाँह मिल कितु के कथा कह जाऊना एमती 2018 रु 2019 गला 20 गला तापर 21 गला 22 है ये लोक मैंने जमा टाँचा फेरी पाइले ना कि जो मैंने लोन ठकईर शिकार होती मुंडे हाथ दे बस पुणी से लोन पाना एसबू भितर चाषी अच्छा 42 जन जो मैंने 2018 धान बिकी बर्तमान सुधा टाँचा पाइले 26 लक्ष टा से धान टाँचा से हड़प करा तो जदि सरकार आपको देखुं समवाय मंत्री देखुं समवाय मंत्री निज निर्वाचन मंडल तो घोटाला है पणपणार जदि यही लोकंर अभोग समवाय मंत्री कान में पड़ू आम आशा करूँ निश्चित भाव में पदक्षेप ने जो मैंने दोषी से विरुद्ध तुरंत आक्शन ने समय सरी समस्त बहुत बहुत धन्यवाद महापंचायत को ये रखा नमस्कार।